विषया छाड़िया कबे सुता बेमाना छाड़िया कबे विषया छाड़िया कबे सुता बेमाना शुद्ध बेमान कबे हे राव श्री वृंदावन कबे हे राव श्री वृंदावन गौरंग बोले फूल कसारे गौरंग बोले फूल कसारे रूप रघुनाथ पदे हई बेआको दे रूप रघुनाथ पदे हरि बेआको दे हरि बेआको दे काबे आमा बुझा बसे जुगला पीराते काबे आमा बुझा बसे जुगला पीराते गौरंग बोले फूल कसारे फूल कसारे रूप रघुनाथ पदे राम राश राम राश रूप रघुनाथ नरोत्तम प्रार्थना करे सदा नरोत्तम प्रार्थना करे सदा फूल कसारे गौरंग बोले हरे हरे बोले तेना ज्ञान बाबे ने हरे हरे बाल तेना ज्ञान बाबे ने गौरंग बोले ते आवे भूल कसारे गौरंग हरे कृष्णा हरे कृष्णा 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 हरे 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 राम हरे राम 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 हरे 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 कृष्णा हरे राम हरे राम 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 हरे हरे कृष्णा हरे कृष्णा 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 हरे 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 राम हरे राम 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 हरे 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 राम हरे राम राम
हरे बोल हरे बोल हरे बोल हरे बोल हरे बोल जय जय प्रभु पाद प्रभु पाद प्रभु पाद प्रभु पाद प्रभु जय जय गुरुदेव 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 जय विष्णुपाद परमहंस परिव्राज का जय श्री श्रीमदाभय चरणारविंद भक्ति वेदांत स्वामी श्रील प्रभुपाद की जगत गुरु श्रील भक्ति सिद्धांत सरस्वती गोस्वामी ठाकुर श्रील प्रभुपाद की अनंत कोटि वैष्णव वृंद की नामाचार्य श्रील हरिदास ठाकुर की प्रेम से कहो श्री कृष्ण चैतन्य प्रभु नित्यानंद श्वेत गदाधर शिवासादि गौर भक्त वृंद की राधा कृष्ण गोप गोपीनाथ राधा कुंड श्याम कुंड गिरिराज गोवर्धन की जय श्री श्री गौरनिताय कृष्ण बलराम जगन्नाथ बलदेव सुभद्र महाराणी की राधा गोपीनाथ राधा गोपाल जी राधा माधव की जय श्री श्री गौरंग महाप्रभुकर शुभाविर्भाव तिथि महोत्सव की जय श्री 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 जगन्नाथ मिश्रंकर आनंद उत्सव की समवेद गौर भक्त वृंद की जय हरिनाम संकीर्तन की जय निताय गौर प्रेमानंद हरे हरे समथिंग से ओम अज्ञानतिमिरंधस्य ज्ञानंजन शलाकया चक्षुर्नमीलितं येन तस्मै श्री गुरवे नमः श्री चैतन्य मनोभीष्टं स्थापितं येन भूतले स्वयं रूपः कदामयं ददाति सपदान्तिकं वन्देहं श्रीगुरोः श्रीयुतपदकमलं श्रीगुरोन् वैष्णवांश्च श्रीरूपं शाग्रजातं सहगण रघुनाथनीतं तं सजीवं साद्वैतं सावधूतं परिजनसहितं कृष्णचैतन्यदेवम् श्रीराधा कृष्णपादान् सहगणललिता श्रीविशाखानितांश हे कृष्णकरुणा सिन्धो दीनबन्धो जगत्पते गोपेश गोपिकान्तराधाकान्त नमस्तु तप्त काञ्चन गौराङ्गी राधे वृन्दावनेश्वरे वृषभानुसृते देवे प्रणमामि हरिप्रिय वाञ्छाकल्पतरुभ्यश्च कृपासिन्धुभ्यैव च पतितानां पावनेभ्यो वैष्णवेभ्यो नमो नमः नमो महाबदन्नाय कृष्णप्रेमप्रदायते कृष्णाय कृष्णचैतन्यनाम्ने गौरद्विषे नमः जय श्रीकृष्णचैतन्य प्रभु नित्यानन्द श्री अद्वैत गदाधर श्रीवासादि गौर भक्त वृंद हरे कृष्ण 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 हरे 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 राम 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 हरे हरे आनंद लीलामय विग्रहाय हेमावतीभ्यच विसुंदराय तस्मै महाप्रेमरसप्रदाय श्रीचैतन्यचन्द्राय नमो नमस्ते चैतन्यचन्द्राय नमो नमस्ते चैतन्यचन्द्राय नमो नमस्ते दस्यैकपादाम्बुजभक्तिलभ्यो प्रेमाभिधानः परमप्रमार्थ तस्मै जगन्मङ्गलमङ्गलाय श्रीचैतन्यचन्द्राय नमो नमस्ते श्री श्री गौरांग महाप्रभु
ଚୈତନ୍ୟ ମହାପ୍ରଭୁଙ୍କର ଆମେ କାଲି ଆବିର୍ଭାବ ଉତ୍ସବ ପାଳନ କରୁଥିଲେ ଏବଂ ଆଜି ସେ ଚୈତନ୍ୟ ମହାପ୍ରଭୁଙ୍କର ଯେ ପିତା ସେ ହେଉଛନ୍ତି ଜଗନ୍ନାଥ ମିଶ୍ର ପୁତ୍ରଙ୍କ ପାଇଁ ଏକ ସୁନ୍ଦର ଉତ୍ସବର ଆୟୋଜନ କରିଥିଲେ। ତେଣୁ ବିଶେଷ କରି ଆମେ ସେ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଲୀଳାଚରିତ ଗାନ କରୁଛେ ସେ ଲୀଳାଚରିତ ପାଠ କରିବା ଦେଖି ଗୌରାଙ୍ଗ ମହାପ୍ରଭୁ ଆମେ ଜାଣିଛେ ଏ ଜଗତକୁ ଅବତରଣ କରିଥିଲେ କେବଳ ଯେଉଁମାନଙ୍କ ଦୁରବସ୍ଥା ଆଉ ତାଙ୍କର ଅଯୋଗ୍ୟତା କଳି ଦ୍ୱାରା ଗ୍ରସ୍ତ ଯେଉଁମାନଙ୍କୁ ଉଦ୍ଧାର କରିବା ନିମିତ୍ତ ସହଜ ସରଳ ଉପାୟ ଦେଇ ତାଙ୍କୁ କିଭଳି ଭାବରେ କୃଷ୍ଣ ଭକ୍ତି ପ୍ରଦାନ କରିବେ ସେ ବିଷୟରେ ସେ ସେଇଥିପାଇଁ ସେ ଜଗତକୁ ଆସିଥିଲେ। ଗତକାଲି ଆମେ ଶୁଣୁଥିଲେ ଯେ କିଭଳି ଭାବରେ ତାଙ୍କର ଅନ୍ତରଙ୍ଗ କାରଣ ଏବଂ ବହିରଙ୍ଗ କାରଣ ଗୌରାଙ୍ଗ ମହାପ୍ରଭୁଙ୍କର ସେ ନିଜ ପାଇଁ ଆଉ ସାଧାରଣ ଜନତାମାନଙ୍କ ପାଇଁ କ'ଣ ବହିରଙ୍ଗ କାରଣ ହେଲା ସାଧାରଣ ଜନତାମାନଙ୍କ ପାଇଁ ଅନ୍ତରଙ୍ଗ କାରଣ ହେଲା ସେ ଗୋପୀମାନଙ୍କ ରସକୁ ଆସ୍ୱାଦନ କରିବା ନିମିତ୍ତ ସେ ଏ ଜଗତକୁ ଆସିଥିଲେ। ଗୌରାଙ୍ଗ ମହାପ୍ରଭୁ ଯାହା ଆମେ ପୂର୍ବରୁ ଶୁଣିଛେ ସେ କେବେ ହେଲେ ଗୌରାଙ୍ଗ ମହାପ୍ରଭୁ 48 ବର୍ଷ ରହିଲେ ଏଇ ଧାରାଧାମରେ ସେ କୌଣସି ସେମିତି ବହୁତ କିଛି ଶିକ୍ଷା ଦେବା ପ୍ରବଚନ ଦେବା ଏସବୁ କିଛି କରିନାହାନ୍ତି କେବଳ 8 ଶ୍ଳୋକ କହିଛନ୍ତି ଏବଂ ତାଙ୍କ ନିଜ ଆଚରଣ ମାଧ୍ୟମରେ ତାଙ୍କ ସମସ୍ତ ଲୀଳା ମାଧ୍ୟମରେ ସେ ଶିକ୍ଷା ଦେଇଛନ୍ତି ଯାହାକି ସମସ୍ତ ବେଦ ବେଦାନ୍ତର ସାରକୁ ଆଚରଣ ମାଧ୍ୟମରେ ଶିଖାଇଛନ୍ତି। ଭଗବାନ କୃଷ୍ଣ କେବଳ କଥା କହିଛନ୍ତି ଭଗବତ ଗୀତାରେ ଶିକ୍ଷା ଦେଇଛନ୍ତି କିନ୍ତୁ ଶରଣାଗତି ଆଚରଣ ଶିକ୍ଷକ ଦେଇନାହାନ୍ତି କିନ୍ତୁ ଗୌରାଙ୍ଗ ମହାପ୍ରଭୁ ସେ ଶିକ୍ଷା ଦେବା ସେ ନିଜେ କୃଷ୍ଣ ଗୌର ରୂପରେ ଆସି ସ୍ୱ ଆଚରଣ ମାଧ୍ୟମରେ ଶିକ୍ଷା ଦେଲେ ଆପନା ନା କହିଲେ ଧର୍ମ ଶିଖା ନା ନା ଯାଏ ଏଇ ତ ସିଦ୍ଧାନ୍ତ ଗୀତା ଭାଗବତେ କହେ ନିଜେ ଆଚରଣ ନ କଲେ ସବୁ ଶିକ୍ଷା କାହାକୁ ପ୍ରଦାନ କରାଯାଏନି ସେଥିପାଇଁ ଭଗବାନ କୃଷ୍ଣ ଗୌର ରୂପରେ ଆସିଲେ କେବଳ ଆଚରଣ କରି ଶିଖେଇବେ ଆଉ ତା ସହିତ ମଧ୍ୟ ନିଜେ ଆଚରଣ କରିବା ସହିତ ତାଙ୍କର ଯେତେ ପାର୍ଷଦମାନେ ଅଛନ୍ତି ଆପଣ ଦେଖିବେ ଗୌରାଙ୍ଗ ମହାପ୍ରଭୁ ଯେତେ ପାର୍ଷଦ ଅଛନ୍ତି ସବୁ କୃଷ୍ଣ ଲୀଳାରେ ସବୁ ଜଣେ ଜଣେ ତାଙ୍କର ସବୁ ପାର୍ଷଦ ଥିଲେ ତାଙ୍କ ମାଧ୍ୟମରେ ତାଙ୍କ ଆଚରଣ ମାଧ୍ୟମରେ ମଧ୍ୟ ଶିଖାଇଛନ୍ତି। ରଘୁନାଥ ଦାସ ଗୋସ୍ୱାମୀ ତୀବ୍ର ବୈରାଗ୍ୟ ଶିଖାଇଛନ୍ତି ବୈରାଗ୍ୟର ଲାଷ୍ଟ ଲିମିଟ୍ ଦେଖାଇଛନ୍ତି ତାପରେ ଆଉ ନାହିଁ ବୈରାଗ୍ୟ କିଛି। ସନାତନ ଗୋସ୍ୱାମୀ ରୂପ ଗୋସ୍ୱାମୀ ଦୈନ୍ୟତାର ଶେଷ ସୀମା ଦେଖାଇଛନ୍ତି ହରିଦାସ ଠାକୁର ସହିଷ୍ଣୁତାର ଶେଷ ସୀମା ଦେଖାଇଛନ୍ତି ଦାମୋଦର ପଣ୍ଡିତ ସରଳତାର ଶେଷ ସୀମା ଦେଖାଇଛନ୍ତି ଆଉ ଜଣେ ଅଛନ୍ତି ମଧ୍ୟ ତାଙ୍କର ଜଣେ ଗୃହସ୍ଥ ଭକ୍ତ ସେ ହେଉଛନ୍ତି ରାୟ ରାମାନନ୍ଦ କୃଷ୍ଣଙ୍କ ଲୀଳାରେ ଥିଲେ ସେ ବିଶାଖା ସଖୀ ତାଙ୍କ ଦ୍ୱାରା ଦେଖାଇଛନ୍ତି ଯୁକ୍ତ ବୈରାଗ୍ୟ ସେଇ ଲୀଳା ଆମେ ଆଲୋଚନା କରିବା ଆଜି ଯୁକ୍ତ ବୈରାଗ୍ୟ ରାୟ ରାମାନନ୍ଦଙ୍କୁ ଚୈତନ୍ୟ ମହାପ୍ରଭୁ ଭେଟିଲେ କାବେରୀ ନଦୀ କୂଳରେ ମହାପ୍ରଭୁ ଯେତେବେଳେ ଦକ୍ଷିଣ ଭାରତ ଭ୍ରମଣରେ ଯାଇଥିଲେ ଯିବା ପୂର୍ବରୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ମହାପ୍ରଭୁ କହିଥିଲେ ଯଦି ଦକ୍ଷିଣ ଭାରତ ଯାଉଛେ ଜଣେ ମହାନ ଭାଗବତ ମହାଭାଗବତ ଅଛନ୍ତି କୃଷ୍ଣଙ୍କର ଅନନ୍ୟ ଭକ୍ତ ଜଣେ ସେ ହେଉଛନ୍ତି ରାୟ ରାମାନନ୍ଦ ତାକୁ ଭେଟିବ ଦକ୍ଷିଣ ଭାରତରେ ତାଙ୍କର ପ୍ରତାପ ରୁଦ୍ର ହେଉଛନ୍ତି ଓଡ଼ିଶାର ରାଜା ଗଜପତି ରାଜା ତାଙ୍କର ଅଧୀନ ରାଜା ବା ଗଭର୍ଣ୍ଣର ଯାହା କୁହନ୍ତି ସେ ପ୍ରତାପ ରୁଦ୍ରଙ୍କ ଅଧୀନରେ ସେଠି ସେ ରାୟ ରାମାନନ୍ଦ ରହୁଥିଲେ କେଉଁଠି ଦକ୍ଷିଣ ଭାରତରେ ସେଠି ସେ ଶାସନ କରୁଥିଲେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଯାଇ ଗୋଦାବରୀ ନଦୀ କୂଳରେ ପହଞ୍ଚିଲେ ଗୋଦାବରୀ ସ୍ନାନ କଲା ପରେ ଗୋଦାବରୀ ନଦୀ କୂଳରେ ବସିଛନ୍ତି ଏ ସମୟରେ ଦେଖିଲେ ଜଣେ ରାଜା ଆସୁଛନ୍ତି ବହୁତ ବଡ଼ ତାଙ୍କର ପଟୁଆର ନେଇକି ଆସୁଛନ୍ତି ପ୍ରସେସନ୍ ନେଇ ଆସୁଛନ୍ତି ବ୍ରାହ୍ମଣମାନେ ତାଙ୍କ ସହିତ ଆସୁଛନ୍ତି ତୁରି ଭେରି ସବୁ ବାଜୁଛି ଡ୍ରମ୍ ବାଜୁଛି ବାଦ୍ୟ ବାଜୁଛି ଆସୁଛନ୍ତି ମହାପ୍ରଭୁ ସେ ନଦୀ କୂଳରେ ବସିଛନ୍ତି ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କର କଳାକୃଷ୍ଣ ଦାସ ତାଙ୍କର ହେଉଛନ୍ତି ପର୍ସନାଲ୍ ସର୍ଭେଣ୍ଟ ଯେତେବେଳେ ପାଖାପାଖି ଆସିଲେ ସେ ରାଜା ଦେଖିଲେ ଯେ ରାୟ ରାମାନନ୍ଦ ଦେଖିଲେ ଚୈତନ୍ୟ ମହାପ୍ରଭୁ
को देखिछ आसे चैतन्य महाप्रभु चिन्ही नाहांती किंतु सेठि शुणिछन तांक विषयरे राय रामानंद को मध्य चिन्ही नाहांती चैतन्य महाप्रभु किंतु से सेठि राय रामानंद को देखि महाप्रभु जाणिपारिले एवं चैतन्य महाप्रभु शरीरर अंग कांति देखि तांकर दिव्य प्रभा को देखि राय रामानंद जाणिपारिले जाने अति उच्चकोटि सन्यासी ब्राह्मण माने मध्य आश्चर्य हेले ଚୈତନ୍ୟ ମହାପ୍ରଭୁ ଜାଣିସାରିଲେ ତାପରେ ତାଙ୍କ ଯେତେବେଳେ ତାଙ୍କ ସହିତ ଏଠି ମିଳନ ହେଇଛି ରାୟ ରାମାନନ୍ଦ ଯେଉଁ କହୁଛନ୍ତି ଆମେ ଜଣେ ଅଧମ ଶୂଦ୍ର ରାଜାର ସେବା କରୁଛି ମୁଁ ବିଷୟର ସେବା କରୁଛି ମହାପ୍ରଭୁ ତାଙ୍କୁ ଆଲିଙ୍ଗନ କଲେ ପୁରା ସୁନ୍ଦର କଥା ଲେଖା ହେଇଛି ମୁଁ ସେ କମ୍ପ୍ୟୁଟର ସଟ୍ ଡାଉନ୍ ହେଇଗଲା ସେ ଅସୁବିଧା ହେଇଗଲା ମୁଁ ତାକୁ ଯେତେ ଟିକେ ଗୋଟେ ମିନିଟରେ ବଢିଆ କଥା କହୁଛନ୍ତି ତଥାପି ପୁଛିଲ ତୁମେ ରାମାନନ୍ଦ ରାୟ ରାମାନନ୍ଦ ତେହ କହେ ସେଇ ସେଇ ହୟ ଦାସ ଶୂଦ୍ର ମନ୍ଦ ଆଜ୍ଞା ମୋତେ ଡାକନ୍ତୁନି ମୋ ନାଁରେ ଏତେ ଦୈନ୍ୟ ମହାପ୍ରଭୁଙ୍କର ସବୁ ଭକ୍ତମାନେ ମୋତେ ସେଇ ନାଁରେ ଡାକନ୍ତୁନି ଆମେ ଗୋଟେ ଦୈନ୍ୟ ଶୂଦ୍ର ଲୋକ ରାୟ ରାମାନନ୍ଦ କହୁଛି ମୁଁ ଜଣେ ଶୂଦ୍ର ଲୋକ ମୋତେ ଆପଣ ଏତେ ସମ୍ମାନ କାହିଁ ଦେଉଛେ ତଥାପି ଧୈର୍ଯ୍ୟ ଧରି ପ୍ରଭୁ ମହାପ୍ରଭୁ ଜାଣିସାରିଲେ ରାୟ ରାମାନନ୍ଦ ଯେଉଁ ରାୟ ରାମାନନ୍ଦ କାହିଁକି ନା ସେ କହିଥିଲେ କି ନା ସରମ ଭଟ୍ଟାଚାର୍ଯ୍ୟ କହିଥିଲେ ଏମିତିଆ ଲୋକ ସେ ତେଣୁ ମହାପ୍ରଭୁ ପୁରା ତାର ସଙ୍ଗେ ବହୁ ଆଇଲା ଯେତେବେଳେ କଥା କହୁଛନ୍ତି ସେ କହିଲେ ଆମେ ଗୋଟେ ଶୂଦ୍ର ଲୋକ ଆମକୁ କ'ଣ ପାଇଁ ଆପଣ ଆଲିଙ୍ଗନ କରୁଛନ୍ତି ଉଠି ପ୍ରଭୁ କହେ ଉଠ କହ କୃଷ୍ଣ କୃଷ୍ଣ ତାରେ ଆଲିଙ୍ଗିତେ ପ୍ରଭୁର ହୃଦୟ ସତୃଷ୍ଣ ଯେତେବେଳେ ସେ ପ୍ରଣାମ କଲେ ମହାପ୍ରଭୁ ଉଠି ତାକୁ ଆଲିଙ୍ଗନ କଲେ ରାୟ ରାମାନନ୍ଦକୁ ସ୍ୱାଭାବିକ ପ୍ରେମ ଦୁହାଁର ଉଦୟ କରିଲ ଦୁହାଁ ଆଲିଙ୍ଗିଆ ଦୁହେଁ ଭୂମିତେ ପଡ଼ିଆ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି ତାଙ୍କ ଅଷ୍ଟସାତ୍ତ୍ୱିକ ସ୍ୱେଦ କମ୍ପ ଅଶ୍ରୁ କମ୍ପ ପୁଲକ ବୈବର୍ଣ୍ଣ ଏସବୁ ଅଷ୍ଟସାତ୍ତ୍ୱିକ ଭାବ ଜାଗ୍ରତ ହେଲା ବ୍ରାହ୍ମଣମାନେ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ଗୋଟେ ଶୂଦ୍ରଟାକୁ କାହିଁ ଜଣେ ଏତେ ସନ୍ୟାସୀ ଆଲିଙ୍ଗନ କରୁଛନ୍ତି କାରଣ ଶୂଦ୍ରମାନେ ସେ ଯେଉଁ ରାଜା ଏଇ ତ ସନ୍ୟାସୀ ଜାତି ଯେ ଦେଖି ବ୍ରହ୍ମ ସମ ଶୂଦ୍ରେ ଆଲିଙ୍ଗିଆ କେନା କରେନି କ୍ରନ୍ଦନ ଆଉ ଦୁଇ ଜଣ କାନ୍ଦୁଛନ୍ତି ଶୂଦ୍ରକୁ ଆଲିଙ୍ଗନ କରି କାନ୍ଦୁଛନ୍ତି ସନ୍ୟାସୀ ଏତେ ସୁନ୍ଦର ସନ୍ୟାସୀ କାହିଁ କାନ୍ଦୁଛନ୍ତି ଏତେ କହିଲା ପରେ ମହାପ୍ରଭୁ ରାୟ ରାମାନନ୍ଦକୁ ସେଠି କହୁଛନ୍ତି ମହାନ୍ତ ସଭା ରାୟ ରାମାନନ୍ଦ କହୁଛନ୍ତି ମହାନ୍ତ ମହାପ୍ରଭୁ କହିଲେ ମୁଁ ତୁମ ପାଇଁ ଆସିଛି ଏଠି ଏଇ ଦକ୍ଷିଣ ଭାରତ ଆସିଛି ତେଣୁ ରାୟ ରାମାନନ୍ଦ କହିଲେ ମହାନ୍ତ ସଭା ଏଇ ସ୍ୱଭାବ ଏଇ ତାରିତେ ପାମର ନିଜ କାର୍ଯ୍ୟ ନାହିଁ ତବୁ ଯାଉ ତାର ଘର ମୋ ଲାଗି ଏଠିକି ଆସିଛନ୍ତି ମୋ ପରି ପତିତ ଅଧମକୁ ଉଦ୍ଧାର କରିବା ନିମିତ୍ତ ଆପଣ ଏତେ କଷ୍ଟ କରି ଆସିଛନ୍ତି ତେଣୁ ଆପଣ ମହାନ୍ତ ସ୍ୱଭାବ ମହାନ୍ତ ମହନ୍ତମାନଙ୍କର ସ୍ୱଭାବ ହେଉଛି କ'ଣ ଯେଉଁମାନେ ମହନ୍ତମାନେ ଯେଉଁମାନେ ପରମହଂସ ବୈଷ୍ଣବ ସାଧୁ ଭଗବାନଙ୍କ ସ୍ୱଭାବ ଯେ କି ଏମାନେ ଆସିଛନ୍ତି କେବଳ ଜଗତକୁ ଏ ଅନ୍ୟମାନଙ୍କର କରୁଣା କରିବା ନିମିତ୍ତ ଆସନ୍ତି ଅନ୍ୟମାନେ ତେଣୁ ସେଇ ହେଉଛି ରାମାରାମ ତାଙ୍କ ଭିତରେ ବହୁତ କିଛି ଅଛି ସେ ବିଷୟରେ କହିବାକୁ ଚାହୁଁନି ରାୟ ରାମାନନ୍ଦଙ୍କର ସ୍ୱଭାବଟା କ'ଣ ଯୁକ୍ତ ବୈରାଗ୍ୟ କିଭଳି ସେ ଆଚରଣ କରିଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ବୈଗୁଣ୍ୟ କୀଟ କୀଟ କଳିତ ପୈଶୂନ୍ୟ ବ୍ରଣ ପୀଡ଼ିତ ଦୈନ୍ୟାନ୍ନବେ ନିମଗ୍ନୋହଂ ଚୈତନ୍ୟ ବୈଦ୍ୟମ ଆଶ୍ରୟ କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି ଯେ କି ବୈଗୁଣ୍ୟ କୀଟ ପୀଡ଼ିତ ମହାପ୍ରଭୁଙ୍କର ଗୁଣଗାନ କରି କହୁଛନ୍ତି ଆମେ ଜଗତରେ ଯାହା କିଛି କରୁଛେ କେବଳ ମେଟେରିଆଲ ଆକ୍ଟିଭିଟିଜ୍ ଯାଉଛନ୍ତି କେବଳ ଶରୀର ସୁଖ ପାଇଁ ସମସ୍ତେ ଲାଗିଛନ୍ତି ସେ ଦେଶ ସେବା କରୁ ପରିବାର ସେବା କରୁ ରୋଗୀ ସେବା କରୁ ଶରୀର ସୁଖ ଆଉ କିଛି ନୁହଁ ତା'ର ଆତ୍ମା ସହିତ କିଛି ସମ୍ବନ୍ଧ ନାହିଁ ସମସ୍ତେ କେବଳ ବିଷୟ ସୁଖରେ ଲାଗିଛନ୍ତି ସ୍ଥୂଳ ଭାବେ ହେଉ ସୂକ୍ଷ୍ମ ଭାବେ ହେଉ ପ୍ରତ୍ୟକ୍ଷରେ ପରୋକ୍ଷରେ ସମସ୍ତେ ବିଷୟ ସୁଖ କରୁଛନ୍ତି ଆଉ ସମସ୍ତେ ଏନ୍ଭିଏସ୍ ଯାଉଛନ୍ତି ସମସ୍ତେ ଈର୍ଷା ପରାୟଣ ସମସ୍ତେ ଅନ୍ୟ ପ୍ରତି ଈର୍ଷାଳୁ ସମସ୍ତେ ଏହି ପ୍ରକାର ଦୁରାରୋଗ୍ୟ ବ୍ୟାଧି ଦ୍ୱାରା ଆମେ ବ୍ୟାଧିଗ୍ରସ୍ତ ହେଇଛେ ସମସ୍ତେ କୃଷ୍ଣଦାସ କବିରାଜ କହୁଛନ୍ତି
केवल गोटे रास्ता देखि चैतन्य महाप्रभुंकर कृपाक आकर्षण करिवार गोटे मात्र मार्ग होछि दैन्य भाव आउ किछि न आडमिट करिवा सीधा स्वीकार करि आज्ञा मु कामी मु क्रोधी मु सबु विषय सबु एमाने महाप्रभुंकर गण जेमाने पार्षदमाने देखिबे समस्ते निजको हीन दिन मने करछन् आर कवि निताय चंदेर करुणा हईबे संसार बासना मोर कवि तुच्छ हवे कही कही नाही गोटे भक्त बोले अंध हृदय संसार बासना नहीं किंतु निजको अति विषय हीन दिन आउ पापी सब समस्त ये लिखिचन चैतन्य चरितमृत से कौन पुरीशर लेग पुरीशर किट हई तो अमी से लगिष्ट अमार नाम जय लय तार हय पुण्य के समस्ते से महाप्रभुंकर पार्षद मानकर पतन हुए गोटे କୃଷ୍ଣଙ୍କର ଭକ୍ତ ଯେଉଁମାନେ ତାଙ୍କର ସିଧାସଳଖ ଯେଉଁମାନେ ସିଧାସଳଖ କୃଷ୍ଣଙ୍କର ଭକ୍ତ ହେଇଛି ତାଙ୍କ ମନରେ ଗର୍ବ ଆସିପାରେ ଅର୍ଜୁନଙ୍କର ଆସିଛି ଧ୍ରୁବଙ୍କର ଆସିଛି କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତମାନଙ୍କର କେ ମନ ଭିତରେ ଗର୍ବ ଆସେନି କାରଣ ସମସ୍ତେ ନିଜକୁ ପତିତ ବୋଲି ଜ୍ଞାନ କରନ୍ତି ଏମିତି ଚାଲିଗଲା ଜୟ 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 ଶ୍ରୀଚୈତନ୍ୟ ଜୟ ଜୟ ସଚିସୂତ ଶ୍ରୀକୃଷ୍ଣ ଚୈତନ୍ୟ ଜୟ ଜୟ କୃପାମୟ ନିତ୍ୟାନନ୍ଦ ଧନ୍ୟ ଜୟ ଦୈତ କୃପା ସିନ୍ଧୁ ଜୟ ଭକ୍ତଗଣ ଜୟ ସ୍ୱରୂପ ଗଦାଧର ରୂପ ସନାତନ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଗୋଟେ ଲୀଳା ଆରମ୍ଭ କରୁଛନ୍ତି ରାୟ ରାମାନନ୍ଦଙ୍କର ଯେଉଁ ଅନ୍ତରର ଯେଉଁ ଭାବ ଯେଉଁ ବୈରାଗ୍ୟ ଚୈତନ୍ୟ ମହାପ୍ରଭୁଙ୍କର ଗୋଟେ ବୈଶିଷ୍ଟ୍ୟ ତାଙ୍କ ଲୀଳାର ବୈଶିଷ୍ଟ୍ୟ ହେଉଛି ସେ ସବୁବେଳେ ଭକ୍ତମାନଙ୍କର ମହିମାକୁ ଜଗତରେ ପ୍ରକାଶ କରିବେ ଏମିତି ଲୀଳା କରିବେ ସେ ଭକ୍ତ ଯେତେ ଲୁଚିବାକୁ ଚାହିଁଲେ ମଧ୍ୟ ଲୁଚି ପାରିବନି ଆମେ ପ୍ରଶଂସା ପାଇଁ ଆଗବର ହେଇପଡ଼ୁଛି ମୋ ନାଁ ଟିକେ ଡକାହାନ୍ତା ମୋତେ ଟିକେ କହନ୍ତେ ସମସ୍ତେ ଆମେ ଏତେ ସହଜ ନୁହେଁ ଜିନିଷ କିନ୍ତୁ ମହାପ୍ରଭୁଙ୍କର ଭକ୍ତ ଲୁଚିବା ପାଇଁ ଚାହାନ୍ତି ଆମ ତାଙ୍କର ଗୁଣଟାକୁ ଲୁଚେଇ ଦେବା ପାଇଁ ଚାହାନ୍ତି କିନ୍ତୁ ଚୈତନ୍ୟ ମହାପ୍ରଭୁ ଏମିତି ଲୀଳା କରି ସେ ଗୁଣଟା ପ୍ରକାଶ ପାଇବ ସେ ଦିନ ସେ ଏଠି କହୁଛନ୍ତି ମୁଁ ଶୂଦ୍ରାଧମ ମୁଁ ଗୃହସ୍ଥ ମୋର କ'ଣ ଗୁଣ ଅଛି ରାମାନନ୍ଦ କହୁଛନ୍ତି ମୋତେ କାହିଁକି ଆପଣ ଆଲିଙ୍ଗନ କରୁଛନ୍ତି ଆପଣ ଜଣେ ସନ୍ନ୍ୟାସୀ କିନ୍ତୁ ସେ ଯେ ପରମ ବୈରାଗୀ ବାହାରକୁ ଦେଖିବା ପାଇଁ ସେ ରାଜା ଅଧୀନ ରାଜା ମାନେ ରାଜା ଗଭର୍ଣ୍ଣର ତା ସହିତ ମଧ୍ୟ ସେ ହେଉଛନ୍ତି ଗୃହସ୍ଥ ରାଜକୀୟ ଢଙ୍ଗରେ ରହୁଛନ୍ତି କିନ୍ତୁ ଅନ୍ତରରେ ପରମ ବୈରାଗ୍ୟ ରଘୁନାଥ ଦାସଙ୍କ ଦାସ ଗୋସ୍ୱାମୀଙ୍କ ଦ୍ୱାରା ବିଯୁକ୍ତ ବୈରାଗ୍ୟ ସବୁ ତ୍ୟାଗ କରି ଛାଡ଼ିଛନ୍ତି ସେ ରଘୁନାଥ ଦାସ ଗୋସ୍ୱାମୀ ରାୟ ରାମାନନ୍ଦ ରାଜା ହେଇକି ମଧ୍ୟ ପୁରା ପରମ ବୈରାଗ୍ୟ ସେ ଏକା ସ୍ଥିତିର ଏମିତି ଗୋଟେ ସମୟ ଆସିଛି ଯେତେବେଳେ ଚୈତନ୍ୟ ମହାପ୍ରଭୁ ଅଛନ୍ତି ନୀଳାଚଳ ଧାମରେ ଅଛନ୍ତି ଦିନେ ଗୋଟେ ବ୍ରାହ୍ମଣ ଆସିଲେ ଏକ ଦିନ ପ୍ରଦ୍ୟୁମ୍ନ ମିଶ୍ର ପ୍ରଭୁର ଚରଣେ ଦଣ୍ଡବତ କରି କିଛି କରେ ନିବେଦନେ ତାଙ୍କ ନାଁ ହେଉଛନ୍ତି ପ୍ରଦ୍ୟୁମ୍ନ ମିଶ୍ର ବ୍ରାହ୍ମଣ ଜଣେ ଆସି କହିଲେ ଆଜ୍ଞା ଆମେ ଗୃହସ୍ଥ ଲୋକ ମହାପ୍ରଭୁ ଆମର ବହୁ କେଉଁ ଭାଗ୍ୟ ଥିଲା କେତେ ଜନ୍ମର ପୁଣ୍ୟ ସ୍ୱୀକୃତି ବଳରେ ମୁଁ ଆପଣଙ୍କର ସଙ୍ଗ ପାଇଛି ମୋତେ ଟିକେ କୃଷ୍ଣଙ୍କ ବିଷୟରେ କୁହନ୍ତୁ ଭଗବାନ କୃଷ୍ଣଙ୍କ ବିଷୟରେ କୁହନ୍ତୁ କୃଷ୍ଣ କଥା ଶୁଣିବାରେ ମୋର ଇଚ୍ଛା ହଏ କୃଷ୍ଣ କଥା କହ ମୋର ହୟା ସଦୟ ମୋ ପ୍ରତି ଟିକେ ସଦୟ ହେଇକି ଦୟାକରି ମୋତେ କୃଷ୍ଣ କଥା କୁହନ୍ତୁ ମହାପ୍ରଭୁ କହିଲେ ପ୍ରଭୁ କହେ ନା କୃଷ୍ଣ ଆମି କୃଷ୍ଣ କଥା ଆମି ନାହିଁ ଜାଣି ମହାପ୍ରଭୁ କହିଲା ରେ ବାବା ମୁଁ ମାୟାବାଦୀ ସନ୍ନ୍ୟାସୀ ମହାପ୍ରଭୁ ମାୟାବାଦୀ ସମ୍ପ୍ରଦାୟର ସନ୍ନ୍ୟାସୀ ନେଇଛନ୍ତି କେଶବ ଭାରତୀଙ୍କ ଠାରୁ ମୋ ମାୟାବାଦୀ ସନ୍ନ୍ୟାସୀ ମୁଁ କୃଷ୍ଣ ବିଷୟରେ କ'ଣ କହିବି ସବରାମାନନ୍ଦ ଜାଣେ ତାହାର ମୁଁ ଖୁସି ଯାହା ରାମାନନ୍ଦ ପାଖକୁ ଯା ସେ ତୁମ କୃଷ୍ଣ କଥା କହିବେ ମୁଁ ମାୟାବାଦୀ ସନ୍ନ୍ୟାସୀ ମୁଁ କୃଷ୍ଣ ବିଷୟରେ କି ଜାଣିନି କୃଷ୍ଣ କଥା ଆମେ ନାହିଁ ଜାଣି ମୁଁ ଜାଣିନି ଯାହା ରାୟ ରାମାନନ୍ଦ ପାଖକୁ ଯା ଆଉ ସେ ପ୍ରଦ୍ୟୁମ୍ନ ସବୁ ପ୍ରଶଂସା କରି କହିଲେ ଦେଖ ତୁମର ବହୁତ ବଡ଼ ଭାଗ୍ୟ କୃଷ୍ଣଙ୍କର କଥା ଶ୍ରବଣ କରିବା ନିମିତ୍ତ ତୁମର ରୁଚି ଆସିଛି ରୁଚିଟା ସହଜରେ ଆସେନି ଯେତେ ସବୁ ସାଧନା ଆମେ କରୁଛେ ଜପ କରୁଛେ ଏସବୁ କରୁଛେ ଯାହାକି ସେବା କରୁଛେ କୃଷ୍ଣଙ୍କର କଥା ରୁଚି ଆସିବା ନିମିତ୍ତ ରୁଚି ମାନେ ଟେଷ୍ଟ ଯାହା କୁହନ୍ତି କୃଷ୍ଣ କଥା ରୁଚି ଆସିଲା ମାନେ ତାର ଭକ୍ତି ଆରମ୍ଭ ହେଲାଣି ଆମେ କ'ଣ ସଂସାର କଥା ଏବେ ଯେତେ ଭଜନ କରୁ ସାଧନ କରୁ ସଂସାର କଥା ରୁଚି ନା କିଏ ଗୋଟେ କ'ଣ କହିଲେ ଭଲ ଲାଗୁ ଶୁଣିବା ପାଇଁ ସେ ଟେଲିଭିଜନରେ ଟିଭିରେ ଫୋନରେ ସେ ଏକା ଯେତେ ସିନେମା ସିରିଏଲ୍ ଦେଉଛି ଏକା ଜିନିଷ ଦେଉଛି ଆଉ କିଛି ନୁହଁ କିନ୍ତୁ ତା ଲୋକ ତା ବି ଶୁଣୁଛନ୍ତି କାହିଁକି ରୁଚି ସେଥିରେ ଅଛି ସେମିତି ସେ କହୁଛନ୍ତି ରୁଚି ତ କୃଷ୍ଣ କଥା ରୁଚି ଆସ ଶ୍ୟାନ୍ ମହତ୍ ସେବୟା ବିପ୍ରା ପୁଣ୍ୟ ତେଥ ତୀର୍ଥ ନିଷେବନା ଯେ କୃଷ୍ଣ କଥା ରୁଚି ଆସ କହିଲେ ହରି ଗୁରୁଙ୍କର ସେବା କଲେ ରୁଚି ଆଜାଗ୍ରତ ହୁଏ ଆଦ ଶ୍ରଦ୍ଧା ତଥା ସାଧୁ ସଙ୍ଗୁ ତ ଭଜନ କ୍ରିୟା
अनर्थ निवृत्ति अनर्थ निवृत्ति रुचि अनर्थ निवृत्ति निष्ठा रुचि रुचि माने टेस्ट भल लगे रुचि केत निष्काम कर्म कलापर साधुसंग कलापर कृष्ण कथार रुचि कहे ये बड़ भाग्य मिले भगवत कथा रुचि भाग्य तुम्हार कृष्ण कथा सुनित हए मन रामानंद पास जाए करह श्रवण महाप्रभु कहले प्रद्युम्न मिश्र को देख मु बहुत खुशी देख तोर कृष्ण कथा रुचि मैंने शुणवार इच्छा होटा साधारण लोक हाए हुए कहीं देख कृष्ण कथा रुचि तुम्हार बड़ भाग्यवान जार भगवान कथा शुणा रुचि आम कहते रुचि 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 आम प्रास्तव ना रुचि मैंने आम देखे किए भल कहे से देखुचे आसमर बास्तव इंद्रिय सुखटा अच्छे तथा से बिगिनिंग से हम प्राथमिक अवस्था तुम्हें सेम समस्त ग्रहण कर पार्वन जन भक्ति उदय है तार प्रमाण हूँ तार भगवत कथार भगवान कथार रुचि भल लगुच शुणा जार कृष्ण कथा रुचि से भाग्यवान भगवान कथार जार गोटे स्वाभाविक रुचि आसुचे से हूँ भाग्यवान कहीं समस्त जिते धर्म करते भक्तिर साधन साधन करेषे भगवान कथा रुचि आसपा भगवान गीता भागवत कहले सुत गोस्वामी धर्म स्वनिष्ठित पंच विश्वक्सेन कथा सुज नोत्पाद जदि रचिम श्रमए वही केवलम जिते प्रकार धर्म स्वनिष्ठित कहले तुम्हें आम जी ब्राह्मण क्षत्रिय वैश्य शूद्र जी जार कर्तव्य से निष्ठा सहकार करु जदि तार परिपक्व फल कौन ना भगवान कथार रुचि जदि यह सब ठीक भाव कराऊ भगवान कथार इंटरेस्ट ना कहे श्रम ये वही केवल केवल हूँ वृथाश्रम मात्र सिंपली लेबर आउ कि लोक मो कर्तव्य ठीक करुच लोक अच्छा संसार मुझ कर्तव्य ठीक करो ठीक ड्यूटी की जाऊँ कहे से जहाँ कर जदि भगवान कथार रुचि आस इंटरेस्ट ना स्पिरिचुअल इंटरेस्ट ना एटा सब कौन श्रम मात्र से कहले नरोत्तम दास ठाकुर कहले कर्मकांड ज्ञानकांड सकले विषय भाण्ड अमृत बलिया जे बा खाए नाना जनी सदा फिरे कदर्ज भक्षण करे तार जन्म अध पाते जाए कर्मकांड जो मैंने साधारण लोक मैंने कर्मकांड काम कर ज्ञानकांड विभिन्न प्रकार अच्छे ऋज मुनि ऋषि ज्ञान कहे जी जहाँ कर अल्टीमेट तार परिपक्व फल हूँ कौन ना तुम भगवान कथार रुचि आस ना तो सीता जाऊँ कौन ना ये कहला तबे प्रद्युम्न मिश्र गेला रामानंद स्थाने रायर सेवक तारे बसाइला आसने रामानंद स्थान को रामानंद राय जो रोले सेठी गले किए प्रद्युम्न मिश्र गले रामानंद राय गोटे बड़ दायित्व थे से जन व्यक्तिगत सेवक थे सी बसइले कहे ये बस अपेक्षा कर से भितर अच्छा कहला दर्शन ना पया मिश्र सेवक पूछल रायर रायर वृत्तांत सेवक कही लगे जो राय रामानंद से भेटी पारे नहीं सेवक कहले कह से भितर अच्छा से बिजी अच्छा कहने सेवक से बिजे बाबू बिजी अच्छे बसता से बिजी कौन बिजी अच्छे से कह वृत्तांतटा कौन बास्तव से वैराग्यर पराकाष्ठा देखे युक्त वैराग्य जब कहे युक्त वैराग्य आप कौन ये सनातन रूप रघुनाथ दास गोस्वामी विजुक्त वैराग्य राजा छुआ छाड़ी सब आ रामानंद राजा किंतु सबु थी वैराग्य अंतर वैराग्य अंतर यदि भोग कर स्पृह ना वैराग्य कह जाए तेणु समस्त महाप्रभु तक भक्त मान द्वारा समस्त आदर्श थी जाइंट कौन से लोक ठकी पारे महाप्रभुकर भक्त अति दरिद्र अच्छा पूरा राजा भी अच्छा अति सुंदर अच्छा पूरा रुग्ण कुष्ठ रोगी भी अच्छा पूरा गलित कुष्ठ वासुदेव विप्र नारी भी अच्छा कौन से लोक कही पारे नहीं करें गोटे बाहाना देखे पारे नहीं महाप्रभु मार्ग जिते अच्छा पार्षद मैंने बहुत बहुत पार्षद समस्त गोटे स्पेशल क्वालिटी स्पेशल क्वालिटी किए डाक्तर अच्छे किए शूद्र होती किए राजा होती समस्त कौन काम करते कौन कर वर्णना कर वैराग्य विषय कौन दुई देव कन्या हय परम सुंदरी नृत्य गीते सुनिपुण वयस किशोरी राय रामानंद दुई जन अच्छा किए देवदासी अच्छा
दुई देवकन्या है परम सुंदरी, अति सुंदरी कन्या दुई जन अविवाहित, नृत्य गीते सुनिपण वयस किशोरी। से माने नृत्य करते किशोर वयस किशोरी वयस आ से माने अच्छा कौटी भितर अच्छा सही दुहे लयाराय निवृत्त उदाय निवृत्त उद्याने निज नाटक गीतरे शिखाय नर्तने। निवृत्त माने गोटे बंद हो ସେଠି କୌଣସି ଅନ୍ୟ କାହାର ପ୍ରବେଶର ଅଧିକାର ନାହିଁ, କେବଳ ରାୟ ରାମାନନ୍ଦ ସେ ଦୁଇ ଜଣ ଝିଅ, ସେ ଦୁଇ ଜଣ ଝିଅ ଅଛନ୍ତି। ରାୟ ରାମାନନ୍ଦ ନାଟକ ଲେଖନ୍ତି, ଗୀତ ଲେଖନ୍ତି, ସେସବୁକୁ ସେ ଶିଖାଉଛନ୍ତି। କାହିଁକି ସେ ଦୁଇ ଜଣ ଝିଅଙ୍କୁ ଶିଖାଉଛନ୍ତି, ଦୁଇ ଜଣ ଝିଅଙ୍କୁ ଶିଖାଉଛନ୍ତି। ଏଇଠି କହୁଛନ୍ତି ରାୟ ରାମାନନ୍ଦ ଶିଖାଉଛନ୍ତି, ଏଠି ଏଠି କହୁଛନ୍ତି ତୁମେ ଏହା ବସିରହ କ୍ଷଣେ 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 ଆସିବେ ନା ତବେ ଆଜ୍ଞା ଦେହ ସେଇ କରିବେ ନା। ତୁମେ ବସ, ସେ ଶିଖାଉଛନ୍ତି, ସେ ଆସିବେ, ତାଙ୍କ ସରିଲା ପରେ ସେ ଆସିବେ, ଆସିଲେ ତୁମେ ତୁମକୁ ତୁମର ଯାହା କାମରେ ଆସିଛ ତୁମେ ତାକୁ କହିବ, ତୁମର ଖବର ଯାହା ଦେବ ନା। ତବେ ପ୍ରଦ୍ୟୁମ୍ନ ମିଶ୍ର ତାହା ରହିଲା ବସିଆ ରାମାନନ୍ଦ ନିବୃତ୍ତେ ସେଇ ଦୁଇ ଜାନେ ଗୟା ଲୟା। ସେ କହୁଛନ୍ତି ରାମାନନ୍ଦ ଅନ୍ତରେ ମାନେ ଘରେ ରହି ସେଠି ତାଙ୍କର ଯାହା ଶିଖିବା କଥା ଶିଖାଇବା କଥା ଶିଖାଉଛନ୍ତି। ଏଇ ସମୟରେ ସେଇଠି ବସିକି ସେ ଅପେକ୍ଷା କଲେ, କ'ଣ କ'ଣ କରୁଛ ସେ କଥା କହୁଛନ୍ତି। ଜୀବ ସଂସାର ଆସକ୍ତି ହେଉଛି ଯେଉଁ ପୁରୁଷ ନାରୀ ପ୍ରତି ଆକର୍ଷଣ, ସେଟା କହିଲେ କିଏ ଋଷଭ ଦେବ କହିଲେ ସ୍ତ୍ରୀ ପୁଞ୍ଚ ପୁଞ୍ଚ ସ୍ତ୍ରୀ ମିଥୁନି ଭାବ ମେତ ତୟୋର ମିଥୋ ହୃଦୟ ଗ୍ରନ୍ଥି ମାହୁ ଅତଃ ଗୃହକ୍ଷେତ୍ର ସୁତାପ୍ତ ବିତ୍ତି ଜନସ ମୋହୟଂ ଅହଂ ମମେତି। ଭୌତିକ ଆସକ୍ତିର ଏଇଟା ହେଉଛି ମୂଳ ଜିନିଷ। ସମସ୍ତେ ଦେବତାଙ୍କଠାରୁ ଆରମ୍ଭ କରି କ୍ଷୁଦ୍ର ଜୀବ ପର୍ଯ୍ୟନ୍ତ ସମସ୍ତେ ପଡ଼ିଛନ୍ତି ଜଗତରେ, ସେଇଥିପାଇଁ ଆଉ କିଛି ନାହିଁ। ରୂପରସ ଗନ୍ଧର ଭୋଗ କରିବା ନିମିତ୍ତ ପଡ଼ିଛନ୍ତି ଜୀବ, ତ କୃଷ୍ଣଙ୍କ ପାଇଁ ସେସବୁ ବ୍ୟବହାର କରି ସେତେବେଳେ ତାର ବୈରାଗ୍ୟ ଜାତ ହେବ। ସ୍ୱହସ୍ତେ ପ୍ରାସ୍ୱହସ୍ତେ ପରାଣ ବସ୍ତ୍ର ପୁରା ପରାଣ ବସ୍ତ୍ର ସର୍ବାଙ୍ଗ ମନ୍ମର୍ଦ୍ଦନ ତବୁ ନିର୍ବିକାର ରାୟ ରାମାନନ୍ଦେ ରାମ ରାମାନନ୍ଦେ ମନ। ସେ ଝିଅ ଦୁଇ ଜଣକୁ ସ୍ୱହସ୍ତେ ପରାଣ, ତାଙ୍କୁ କପଡ଼ା ପିନ୍ଧେଇ ଦେଉଛନ୍ତି ସେ ଝିଅଟାକୁ। ବସ୍ତ୍ର ସର୍ବାଙ୍ଗ ମର୍ଦ୍ଦନ, ତାଙ୍କ ଶରୀରକୁ ମର୍ଦ୍ଦନ କରୁଛନ୍ତି, ତୈଳ ଆଦି ମର୍ଦ୍ଦନ କରୁଛନ୍ତି, ସର୍ବାଙ୍ଗ ମର୍ଦ୍ଦନ ତବ ନିର୍ବିକାର ହେ ରାମାନନ୍ଦର ମନ। ମନ ଭିତରେ ଟିକେ ବିକାର ବି ନାହିଁ। ଆଗକୁ କହିବେ କୃଷ୍ଣଦାସ କବିରାଜ ବହୁତ ପ୍ରଶଂସା କରି କହିବେ, ଦେଖ ଏ ହେଉଛି ଗୌରାଙ୍ଗଙ୍କର ଭକ୍ତଙ୍କର ମହିମାଙ୍କୁ ଦେଖ, ଏମିତି ହେଇପାରିବନି କି। ବିଶ୍ୱାମିତ୍ର ମୁନି ଖାଲି ମେନକା ଆସି ଟିକେ ହଲେ କ'ଣ ସେଇଟା କୁହନ୍ତି ପାଦର ଘୁଙ୍ଗୁର ହଲେଇ ଦେଲା, ପଡ଼ିଗଲେ 80-60 ହଜାର ବର୍ଷରୁ ପଡ଼ିଗଲେ। 60 ହଜାର ବର୍ଷ ଜଣେ ଏତେବେଳେ ତପସ୍ୟା କରିଛି, ଚିନ୍ତା କରିଛି, ଚିନ୍ତା କରିବ ଟିକେ ମୁଁ ଏତେ ସମୟ ବିତେଇଲି ଗୋଟେ ଛୋଟିଆ କଥାରେ ଭୁଲ କରିଦେ। ସହଜ ନୁହଁ ଇନ୍ଦ୍ର ସଂଯମ କରିବେ, ଏଇଟା ହେଉଛି ଗୌରାଙ୍ଗଙ୍କର କରୁଣା। ସେ କହିଛନ୍ତି କେବଳ ଜଣେ କଳିଯୁଗରେ ଇନ୍ଦ୍ର ସଂଯମ କରିବା, ଯେଉଁଠି ବିଶ୍ୱାମିତ୍ର ମୁନି ସତ୍ୟ ଯୁଗରେ ପାରିଲେନି ଆମେ କଳିଯୁଗରେ କ'ଣ ପାରିବା। ପ୍ରଭୁପାଦ ବହୁତ ଜାଗାରେ ଲେଖୁଛନ୍ତି, ଅଜାମୂଳ ପାଖ୍ୟାନ ପ୍ରଭୁପାଦ ତାଙ୍କ ପରପଟରେ ଲେଖୁଛନ୍ତି, କେବଳ ଗୌର ନିତ୍ୟାନନ୍ଦଙ୍କର କରୁଣାରୁ ଯିବ ବଞ୍ଚିବ, କେବଳ ନହେଲେ ଇନ୍ଦ୍ର ସଂଯମ କରିପାରିବନି କଳିଯୁଗ। ବହୁ ଜାଗାରେ ଲେଖିଛନ୍ତି, ଏଠି କହୁଛନ୍ତି କଲେ କାଷ୍ଠ ପାଷାଣ ସ୍ପର୍ଶ ହୟ ଯାଇଛେ ଭାବ ତରୁଣୀ ସ୍ପର୍ଶ ରାମାନନ୍ଦରେ ତେଇଛେ ସ୍ୱଭାବ। ଯେମିତି କାଠକୁ ଛୁଇଁଲା ମୁଁ ଯେମିତି ଲାଗୁଛି ଏଠି ଆକର୍ଷଣ ଆସୁଛି, କିଛି ଲାଗୁନି। କାଠ ପାଷାଣକୁ ଛୁଇଁଲେ ଏମିତି କିଛି ମନ ଭିତରେ କିଛି ବିକାର ଆସୁନି, ସେ ତରୁଣୀର ସେ ଯୁବତୀ ଝିଅର ଶରୀରକୁ ସମ୍ପୂର୍ଣ୍ଣ ସ୍ପର୍ଶ କରୁଛନ୍ତି, ମନ ଭିତରେ କି ଟିକେ ଭାବନା ନାହିଁ, ଟିକେ ଭାବନା କୌଣସି ପ୍ରକାର ଭାବନା ନାହିଁ। କିନ୍ତୁ ସେ କହୁଛନ୍ତି ଏମିତି କେହି ବି କରିବେନି, ଅନୁକରଣ କେହି କରିବନି, ଧ୍ୱଂସ ହେଇଯିବ। ଆଗକୁ କହିବେ ସେ କଥା ତେଜିୟ ସାଙ୍ଗ ନା ଦୋଷାୟ, ତେଜିୟ ସାଙ୍ଗ ପୁରୁଷମାନଙ୍କର ତାଙ୍କର ଦୋଷ ଦେଖାଯାଏନି। କାହିଁକିନା ଆପଣ ଯେମିତି ଭାଗବତ ପଢ଼ିବେ, କେଉଁଠି ଭାଗବତରେ ସପ୍ତମ ସ୍କନ୍ଧ ନାରଦ ମୁନି କହୁଛନ୍ତି ନା ଅନ୍ନଅଗ୍ନି ପ୍ରମଦା ନାମ ଘୃତକୁମ୍ଭ ସମହ ପୁମା ସୁଦାଙ୍ଗପି ରହୋ ଜୟା ଯାବତ ଅନ୍ୟଥା ଯାବତ ଅର୍ଥ କୃତ। ନନ୍ନଅଗ୍ନି ପ୍ରମଦା ନାମ, ନାରୀ ହେଉଛି ଘୃତକ, ନାରୀ ହେଉଛି ଅଗ୍ନି, ଆଉ ପୁରୁଷ ହେଉଛି ଅଗ୍ନି ଘୃତକୁମ୍ଭ, ଏଇଟା ପାଖାପାଖି ମୋତେ ରହିବେନି, ସେଥିପାଇଁ ବହୁତ ସଂଯମତା ଆଚରଣ କରିବ। ସେଥିପାଇଁ ବୈଦିକ ସଭ୍ୟତାରେ ବହୁତ ନୀତିନିୟମ ଦିଆହେଇଛି ନାରୀ ପୁରୁଷମାନଙ୍କର ମେଳା ବିଷୟରେ।
ଏକାନ୍ତ ସ୍ଥାନରେ ରହିବା ପାଇଁ ବହୁତ ଜାଗାରେ ମନା କରାହେଇଛି, କିନ୍ତୁ ବେଦ ନିୟମ ଭାଙ୍ଗି ଦେଉଛନ୍ତି, ପ୍ରାୟ ପୁରା ବେଦ ନିୟମ ଭାଙ୍ଗି ଦେଉଛି। ନିବୃତ ସ୍ଥାନରେ ଯୁବତୀ ଝିଅଙ୍କ ସାଙ୍ଗରେ ସେ ବସି ପୁଣି ତାଙ୍କ ଅଙ୍ଗକୁ ସ୍ପର୍ଶ କରୁଛନ୍ତି, ସବୁ କରୁଛନ୍ତି, ତା ବେଦ ନିୟମ ଭଙ୍ଗା ହେଉଛି। ନାଇଁ, ସେ କହୁଛନ୍ତି ଏ ହେଉଛି ତେଜୀ ଅସାଙ୍ଗ ନା ଦୋଷାୟ ତେଜିଆନ୍ ପୁରୁଷ, ସେ ଗୃହସ୍ଥ ସେ ଯୁବକ, କିନ୍ତୁ ତଥାପି କହୁଛି କାଷ୍ଠ ପାଷାଣକୁ ସ୍ପର୍ଶ କଲେ ଯେମିତି ମନରେ କିଛି ବିକାର ଆସେନି, ସେମିତି ତାଙ୍କ ସ୍ୱରକୁ ସ୍ପର୍ଶ କଲା ପରେ ମଧ୍ୟ କିଛି ଆସୁନି, ବେକାର ଆସୁନି। ଏଠି କହୁଛନ୍ତି ସେବ୍ୟ ବୁଦ୍ଧି ଆରୋପିଆ କରେ ନା ସେବନ, ସ୍ୱାଭାବିକ ଦାସୀ ଭାବ କରେ ନା ଆରୋପଣ। ଏଠି କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି ତାହେଲେ ଏମିତି ଭାବନା କେମିତି ଆସୁଛି, ନା ଆସିବା କଥା ନୁହଁ, ସହଜ ପୁରୁଷଟା ନାରୀ ସହିତ କେମିତି ରେ ପୁଣି ସ୍ପର୍ଶ କରୁଛୁ ତାକୁ କେମିତି ଆସିବ, ନା ନାଇଁ, ଭାବନାଟା ହେଉଛି ଗୋପୀ ଭାବ ଅନ୍ତରରେ, ପୁରୁଷ ଶରୀରଟା ପୁରୁଷ, ଭାବଟା ହେଉଛି ଗୋପୀ ଭାବ। ଗୋଟେ ନାରୀଟା ଗୋଟେ ନାରୀକୁ ସ୍ପର୍ଶ କଲେ, ଗୋଟେ ପୁରୁଷଟା ପୁରୁଷ ସ୍ପର୍ଶ କଲେ କିଛି ବିକାର ଅଛି, କିଛି ଆସୁନି, କିମ୍ବା ନାରୀ ନାରୀକୁ ସ୍ପର୍ଶ କଲେ କ'ଣ ବିକାର ଆସୁ, କିଛି ନାହିଁ। ଆମର ଗୋଟେ ଭାବନାଟା ହେଉଛି ପୁରୁଷ ଅଭିମାନ ରହିଛି, ମୁଁ ପୁରୁଷ ସେ ନାରୀ, ସେଇଥିପାଇଁ ଭୋଗ କାମନା ଆସୁଛି। ଯେ ଭାବନାଟା ପୁରୁଷ ଭାବନା, ପୁରୁଷ ଭାବନା ଯୋଗୁଁ ଜୀବ ସଂସାରରେ ପଡ଼ିଛି ସମୟ। ଆମର ପୁରୁଷ ଭାବନା ପୁରୁଷ ପୁରୁଷମାନେ କ'ଣ, ପୁରୁଷ ଶବ୍ଦର ଅର୍ଥ ହେଉଛି, ସଂସ୍କୃତ ଶବ୍ଦର ଅର୍ଥ ହେଉଛି ଉପଭୋଗକାରୀ, ଯିଏ ଉପଭୋଗ କରେ। ପୁରୁଷ ଶବ୍ଦର ଅର୍ଥ ହେଉଛି ପୁରୁଷ ଯିଏ ଉପଭୋଗ କରେ, ଭଗବାନଙ୍କ ଯେଉଁ ପୁରୁଷ ପରମ ପୁରୁଷ ପରମମ ପୁରୁଷମ ଦିବ୍ୟମ, ପୁରୁଷ କହିଲେ ଯିଏ ପରମ ଉପଭୋଗକାରୀ, ପ୍ରକୃତିକି ଯିଏ ଉପଭୋଗ କରେ ତାକୁ ପୁରୁଷ କୁହାଯାଏ। ଏଠି ନାରୀ କେହି ନାହାନ୍ତି, କାରଣ ମନୋବୃତ୍ତିଟା କ'ଣ, ନାରୀର ମନୋବୃତ୍ତି ହେଉଛି ଭୋଗ କରିବା ମନୋବୃତ୍ତି, ପୁରୁଷର ମନୋବୃତ୍ତି ହେଉଛି ଭୋଗ କରିବା ମନୋବୃତ୍ତି, ତା ଦୁଇଜଣ ଯାକ ପୁରୁଷ ହେବା ପାଇଁ ପ୍ରଚେଷ୍ଟା। ଭଗବାନ ଗୀତାରେ କ'ଣ କହିଲେ, ପରେୟମ୍ ଇତସ୍ତନ୍ୟାଂ ପ୍ରକୃତିଂ ବିଦ୍ଧିମେ ପରାମ ଜୀବଭୂତାଂ ମହାବାହ ଜୟେଦଂ ଧାରିୟତେ ଜଗତ୍। କହିଲେ ସମସ୍ତେ ପୁରୁଷ ହେବା ପାଇଁ ଚେଷ୍ଟା ଚଲେଇଛନ୍ତି, ପୁରୁଷମାନେ ଉପଭୋଗକାରୀ, ନାରୀ ଚାହୁଁଛି ଉପଭୋଗ କରିବା ପାଇଁ, ଭଲ ଖାଇବା, ଭଲ ପିନ୍ଧିବା, ଭଲ ପୁରୁଷ ଦରକାର, ଭଲ ଘର ଦରକାର, ଭଲ ଗାଡ଼ି ଦରକାର, ପୁରୁଷ ବି ସେଇଆ ଚାହୁଁଛି, ଭଲ ନାରୀ, ଭଲ ଗାଡ଼ି, ଭଲ ଚାହୁଁଛି। ତାମାନେ ସମସ୍ତେ ଜଗତରେ ପ୍ରଚେଷ୍ଟା କରୁଛନ୍ତି, ସଂଗ୍ରାମ କରୁଛନ୍ତି ପୁରୁଷ ହେବା ନିମିତ୍ତ, କିନ୍ତୁ କେହି ପୁରୁଷ ନୁହନ୍ତି, ସବୁ ପ୍ରକୃତି ଚେଷ୍ଟା କରୁଛନ୍ତି। ସେ ଚେଷ୍ଟା କରିକରି ଅନନ୍ତ କାଳ ଧରି ଘୁରୁଛେ, କବୁ ସ୍ୱର୍ଗୀୟ କବୁ ମର୍ତ୍ତେ ନରକ ହେବାକୁ, ଏ ପ୍ରକାର ଜଗତରେ କେତେକ 14 ବ୍ରହ୍ମାଣ୍ଡ ଧରି ଘୁରୁଛେ ଖାଲି ଉପଭୋଗ କରିବା ନିମିତ୍ତ, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ସେ ହେଇପାରିନି। କାହିଁକିନା ଜଣେ କେବଳ ପୁରୁଷ, ସେ ହେଉଛନ୍ତି ଭଗବାନ। ଭଗବାନ ଗୀତାରେ କହିଲେ ମୁଁ ହେଉଛି ଭକ୍ତାରମ ଯଜ୍ଞ ତପସାମ ସର୍ବଲୋକ ମହେଶ। କହିଲେ କାହିଁକି ତାଙ୍କର ଆସୁନି ବିକାର, ନା ମନ ଭିତରେ ସେବ୍ୟ ବୁଦ୍ଧି, ମୁଁ ମଧ୍ୟ ଗୋଟେ ନାରୀ ସେ ନାରୀ, ତାହେଲେ ଭୋଗ କାହିଁ ଆସିବ, ମନବୃତ୍ତି କାହିଁ ଆସିବ। ସେବ୍ୟ ବୁଦ୍ଧି ଆରୋପିଆ କରେ ନା ସେବନ, ମୁଁ ଉପଭୋଗକାରୀ ନୁହଁ, ମୁଁ ପୁରୁଷ ନୁହଁ। ସ୍ୱାଭାବିକ ଦାସୀ ଭାବ କରେ ନା ସେବନ, ମୁଁ ଗୋଟେ ଦାସୀ, ସେ ନିଜେ ବି ଲଳିତା ବିଶାଖା ସଖୀ କିଏ, ରାମାନନ୍ଦ ରାମାନନ୍ଦ ଏଠି କହୁଛନ୍ତି ରାମାନନ୍ଦ ରାୟ ହୁ କନସିଡର୍ ଦ ଟୁ ଗର୍ଲସ କୋପିଜ ଫର୍ ହିମସେଲ୍ଫ ମେଡ୍ ସର୍ଭେଣ୍ଟସ ଏନଗେଜ୍ ଇନ୍ ଦେୟାର ସର୍ଭିସ ବାଇ ମେସେଜିଂ ଦେୟାର ବଡି ୱିଥ୍ ଅଏଲ୍ ଟୁ କ୍ଲିନ୍ସ ଦେମ୍ କମ୍ପ୍ଲିଟଲି ବିକଜ ରାମାନନ୍ଦ ଅଲୱେଜ୍ ପ୍ଲେସ୍ଡ ହିମସେଲ୍ଫ ଇନ୍ ଦ ପୋଜିସନ୍ ଅଫ୍ ଅ ମେଡ୍ ସର୍ଭେଣ୍ଟ ଅଫ୍ ଦି ଗୋପିଜ ହିଜ୍ ରିହର୍ସଲ୍ ଅଫ୍ ଦ ଗର୍ଲସ ୱାଜ୍ ଆକ୍ଚୁଆଲି ଅନ୍ ଦ ପ୍ଲାଟଫର୍ମ ଅଫ୍ ସ୍ପିରିଚୁଆଲ ପ୍ଲାଟଫର୍ମ। ସେ ଯେଉଁ ତାଙ୍କୁ ଶିଖାଉଛନ୍ତି ନିବୃତ କେକରି ସମସ୍ୟା ନାହିଁ କିଛି, କାରଣ ନିଜ ଭାବନାଟା ହେଉଛି ସ୍ତ୍ରୀ ଭାବ, ସ୍ତ୍ରୀ ଭାବ, ସେଥିପାଇଁ ମନ ଭିତରେ କିଛି ବିକାର ନାହିଁ। ମହାପ୍ରଭୁର ଭକ୍ତ ଗଣେର ଦୁର୍ଗମ ମହିମା ତାରେ ରାମାନନ୍ଦର ଭାବ ଭକ୍ତି ପ୍ରେମ ସୀମା। ଏଠି କୃଷ୍ଣଦାସ କବିରାଜ ଗୋସ୍ୱାମୀ ଜାଣ କହୁଛନ୍ତି, ଆରେ ଶୁଣରେ ସେ ଚୈତନ୍ୟ ମହାପ୍ରଭୁଙ୍କର ତାଙ୍କ କଥା ଛାଡ଼, ଚୈତନ୍ୟ ମହାପ୍ରଭୁଙ୍କ କଥା ଛାଡ଼, ତାଙ୍କ ଭକ୍ତମାନଙ୍କ କଥା ଶୁଣ। ଦୁର୍ଗମ ମହିମା, କେହି ବୁଝିପାରିବେନି ତାଙ୍କ ସ୍ୱଭାବ କ'ଣ, ବାହାରେ ଦେଖିବା ପାଇଁ ବଡ଼ ଗୃହସ୍ଥ ପୁଣ୍ଡରିକ ବିଦ୍ୟାନିଧି ଗୋଟେ ରାଜାଙ୍କ ପରି ରହନ୍ତି, ପାନ ଫାନ ଚୋବେଇକିରି ସବୁ ଦଶଟା ସବୁ ଦଶଟା କ'ଣ କ'ଣ ଅଷ୍ଟ ଅଷ୍ଟ ଧାତୁର ସବୁ ମୁଦି ଲଗେଇଥିବେ, ରାଜାଙ୍କ ପରି ବସିଥିବେ, ଦେଖିଲେ ଅନ୍ତରରେ ଗୋପୀ ଭାବ। ଭକ୍ତ ଚିହ୍ନିବା ବହୁତ କଷ୍ଟ, ଭଗବାନ ଚିହ୍ନିବା ସହଜ, ଭକ୍ତ ଚିହ୍ନିବା କଷ୍ଟ। କାହିଁକି ଗଦାଧର ପଣ୍ଡିତ ଗୋଟେ ଭୁଲ କରିଦେଲେ ନା, କହିଲେ କ'ଣ ଏତେ ବଡ଼ ଗୋଟେ ଭୋଗୀ ପରି ରହୁଛି, ବିଷୟ ପରି ଆପଣ କହୁଛନ୍ତି ବୈଷ୍ଣବ ବୋଲି। ବଂଶୀଦାସ ବାବାଜୀ ମହାରାଜ, ଗୌରକିଶୋର ଦାସ ବାବାଜୀ ମହାରାଜ, ପ୍ରଭୁପାଦ ଯେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଗୋଟେ ଦେଖିଲେ ଲୋକ ତ କେହି ସେ ସ୍ଥିତିରେ ରହିପାରିବେନି, ସେଥିପାଇଁ ଯେଉଁ ସଂସ୍ଥା କଲେ ଗୌରୀୟ ମଠ କଲେ, ସେଇଥିପାଇଁ ବ୍ରହ୍ମଚାରୀ ଏମିତି ଡ୍ରେସ୍, ସନ୍ନ୍ୟାସରେ ଏ ପ୍ରକାର ଡ୍ରେସ୍, ଗୃହସ୍ଥ ଏମିତି ରହିବେ, ତାଙ୍କର ଡ୍ରେସ୍ କୋଡ଼୍ଟା ସିଏ କରିଦେଲେ, କିନ୍ତୁ ପୂର୍ବରୁ ଏସବୁ କିଛି ନଥିଲା। ମହାପ୍ରଭୁଙ୍କର ତାଙ୍କର ପାର୍ଶ୍ୱଦମାନେ ସବୁ ପ୍ରାୟ ଗୃହସ୍ଥ ସବୁ, ପରମ ଭାଗବତ, ପରମ ଭାଗବତ ତାଙ୍କର ମହାପ୍ରଭୁ ଗୌର ଗୌର ପାର୍ଶ୍ୱଦ ଚରିତାବଳୀ ଗୋଟେ ମିଳୁଛି ବହି, ପଢ଼ିବେ ତାକୁ, ଅଦ୍ଭୁତ ସବୁ। ଶ୍ରୀନିବାସ ଆଚାର୍ଯ୍ୟ ବିରାଟ ଦୁଇଟା ସ୍ତ୍ରୀ ପୁଣି ପରମ ଭାଗବତ,
बेले बेले से ट्रांस ट्रांस कौन कहते पूरा कौन कहते ओडिया कौन कहते हाँ समाज समाधि पलैबे राधा कृष्ण तक स्त्री सब कांदे बस चलीगले बाबा आसबे ना कौन पूरा पंदर दिन रही समाधि रही जाए राधा कृष्ण लीलार थे वृंदावन थे जामती सब परम भागवत महाप्रभुर भक्त कणे दुर्गम महिमा ये सब ये जो महिमा सब जापर आ दुर्गम महिमा रामानंद भाव शक्ति देख रामानंद प्रेम भक्त सीमाटा को तुम अनुमान कर से तुम अनुमान कर केमती भक्त सब अच्छा प्रभुपाद बहुत समय कहते लोक मैंने भावते गुटा सब फुल जोटा सब भक्ति भक्त जो होती ब्रह्मचारी सन्यास लोक भावे सब किसी खाया पीया पाइले ना सब है जो भक्त विराट विराट लोक भितर अच्छे सब बाहर को देखापे जमी मूर्ख देखा पाठ साठ पढ़ना किसी ना कि कौन ना कौन कर शक्ति अच्छी भितर ये महाप्रभु भक्त सब तबे से दुई जने नृत्य सिखाइला गीतार गुढ़ अर्थ अभिनय कैला ତାଙ୍କୁ ସବୁ ଶିଖେଇଲେ ସବୁ ସଞ୍ଚାରୀ ସାତ୍ତ୍ୱିକ ସ୍ଥାୟୀ ଭାବର ଲକ୍ଷଣ ମୁଖେ ନେତ୍ର ଅଭିନୟ କରେ ପ୍ରକଟ କାହିଁକିନା ନୃତ୍ୟ ଯେଉଁମାନେ ଶିଖନ୍ତି ଓଡ଼ିଶୀ ଡ୍ୟାନ୍ସ ଶିଖିଥିବେ ଯେଉଁମାନେ କଥାକଲି ଶିଖଉଛନ୍ତି ହିନ୍ଦୁସ୍ତାନ ସବୁ ଶିଖୁଛନ୍ତି ସେ ଗୋଟେ ନାରୀ ଯିଏ ନୃତ୍ୟ ନୃତ୍ୟ କରୁଛି ନର୍ତ୍ତକୀ ତାର ଯେଉଁ ଭାବଟା ତ ଚକ୍ଷୁ ଦ୍ୱାରା ବଡି ଲାଙ୍ଗୁଏଜ୍ ଦ୍ୱାରା ମୁହଁ ଦ୍ୱାରା ଏଇଟା ଦ୍ୱାରା ସେ ପ୍ରକାଶ ପାଇବ ସେ ତ ଜଣେ ପ୍ରକାଶ ପାଇବ ଓଡ଼ିଶୀ ଡ୍ୟାନ୍ସ ଦେଖିନାହାନ୍ତି ସେ ନୃସିଂହ ଅବତାର ଦଶ ଅବତାର ଦେଖାଏ ସେ ସେଇ ପ୍ରକାର ଭାବଟା ପ୍ରକାଶ କରେ ଚକ୍ଷୁ ଦ୍ୱାରା ତାର ଫେସିଆଲ ଏକ୍ସପ୍ରେସନ୍ ବଡି ଏକ୍ସପ୍ରେସନ୍ ଦ୍ୱାରା ଶିଖେଇବ ତାକୁ ସବୁ ଶିଖେଇଲେ ସଞ୍ଚରୀ ସାତ୍ତ୍ୱିକ ସ୍ଥାୟୀ ଭାବର ଲକ୍ଷଣ ମୁଖେ ନେତ୍ର ଅଭିନୟ କରେ ପ୍ରକଟ ମୁଖ ଦ୍ୱାରା ନେତ୍ର ଦ୍ୱାରା ସେ ଅଭିନୟକୁ ପ୍ରକଟ କରନ୍ତି ଭାବ ପ୍ରକଟନ ହେଲା ଭାବ ପ୍ରକଟନ ହେଲା ସେ ରାୟ ଯେ ଶିଖାଏ ଜଗନ୍ନାଥ ରାଗେ ଦୁହେଁ ପ୍ରକଟ ଦେଖାଏ ସେ କହୁଛନ୍ତି ସେ କାହିଁ ଶିଖଉଛନ୍ତି ନା ଏସବୁ ଶିଖି ସାରିଲା ପରେ ସେମାନେ ଯିବେ ଜଗନ୍ନାଥଙ୍କ ଆଗରେ ନୃତ୍ୟ କରିବେ ମାନେ ଭଗବାନଙ୍କର ଭୋଗ ନିମିତ୍ତ ଏ ସେ ସେବା କରୁଛନ୍ତି ଏଇଟା ସେବକ ମନବୃତ୍ତି ଆସିଲେ ଯିବାର ଭୋଗ ମନବୃତ୍ତି ଯିବ ନହେଲେ ଜୀବନ ସଂସାରରେ ଲୋକ ଯେଉଁମାନେ ସବୁ ସଂସାରୀ ଲୋକ ବିଷୟୀ ଲୋକ ଯେଉଁମାନେ ଭଗବତ ସମ୍ବନ୍ଧ କିଛି ନାହିଁ କେବଳ ପଡ଼ିଛନ୍ତି ଭୋଗ କରିବା ନିମିତ୍ତ ସେଥିପାଇଁ ଭୋଗ କାମନା ପ୍ରଚୁର କୌଣସି ଗୋଟେ ବସ୍ତୁ ଦେଖିଲେ ସେ ଭୋଗ କାମନା ଆସିଯାଉଛି ଗୋଟେ ଭକ୍ତି ଆଚରଣ କରିବା ଦ୍ୱାରା କ'ଣ ହେଉଛି ନା ଅନ୍ତରରେ ଆଗ ଭଗବତ କାମନା ଭଗବତ ଭଗବାନଙ୍କୁ ସୁଖ ଦେବା ନିମିତ୍ତ ଏଇ ଭାବନା ଆସୁଛି ସେଇଥିପାଇଁ ଜୀବ ଇନ୍ଦ୍ରିୟ ସଂଯମ କରିବାଟା ସହଜ ଭକ୍ତି ଯୋଗରେ ଅନ୍ୟ ଯୋଗରେ ସମ୍ଭବ ନୁହଁ ବଳପୂର୍ବକ ମନକୁ ଇନ୍ଦ୍ରମାନଙ୍କୁ ନିୟନ୍ତ୍ରଣ କରିପାରିବେନି ଭଗବାନ ଗୀତାରେ ଅର୍ଜୁନ ମନା କରିଦେଲେ ସଞ୍ଚଳ ହିଁ ମନ କୃଷ୍ଣ ପ୍ରମାର୍ଥୀ ବଳଭଦ୍ରୁଢ଼ ତସ୍ୟା ନିଗ୍ରହ ମନ୍ୟ ବାୟୁରୀ ବା ସୁଦୁଷ୍କରମ୍ ଏଇଟା କ'ଣ କହୁଛ ମୋତେ ଖାଲି ଗପ ଶୁଣିଲା ପରି ଲାଗୁଛି ଅର୍ଜୁନ କହିଲି ଯେ କହିଲେ ମନ ବଡ଼ ସଞ୍ଚଳ ବଡ଼ ଅବାଧ୍ୟ ପୁରା ଅତି ଦୁଷ୍ଟ ପ୍ରମାର୍ଥୀ ସେ ଜିଦ୍ ଧରିଲା ମାନେ ତାକୁ ବୁଝେଇ ପାରିବନି ମୋତେ ଆପଣ ମନ ଡିସାଟିସ୍ଫାଏଡ଼୍ ଥରେ ହେଇଯିବ କେହି ଜଗତରେ ବୁଝେଇ ପାରିବେ ତେଣୁ ଏତେ ସହଜ ନୁହଁ ଆଉ ପ୍ରମାତି ନ ଦେଲା ପର୍ଯ୍ୟନ୍ତ ଛାଡ଼ିବନି ଆପଣଙ୍କୁ ଏଇଟା ଦେ ଯାଇ ତାପରେ ଯାହା ହେବ ସେ କହୁଛନ୍ତି ଏତେ ବଡ଼ କଥାକୁ ଜଣେ କେମିତି ମନକୁ ସଂଯମ କରି କେମିତି ରହିବ ଜଣେ ଇନ୍ଦ୍ରିୟମାନଙ୍କୁ ସଂଯମ କରି କିପରି ରହିବ ସେଠି କହୁଛନ୍ତି ଯେ କି ସେ କେବଳ ଗୌରାଙ୍ଗଙ୍କର ଭକ୍ତମାନେ ଏସବୁ ସମ୍ଭବ କାହିଁକିନା ସେ ଭକ୍ତି ଯୋଗ ମାର୍ଗରେ ଇନ୍ଦ୍ରିୟମାନଙ୍କର ବୃତ୍ତିକୁ ସେ ଦିବ୍ୟରେ ଦିବ୍ୟତାରେ ପରିଣତ କରିଦେଇଛନ୍ତି ସେ କହୁଛନ୍ତି ତବେ ସେଇ ଦୁଇ ଜଣେ ପ୍ରସାଦ ଖୁଆ ହେଲା ନିବୃତ୍ତି ଦୁହାରା ନିଜ ଘରେ ପଠା ହେଲା ତାଙ୍କୁ ସବୁ ଖାଇବା ପ୍ରସାଦ ଫସାଦ ଦେଇକି ତାଙ୍କୁ ଶିକ୍ଷା ଶିକ୍ଷା ସେ କରିସାରିଲା ପରେ ତାଙ୍କୁ ପଠେଇଲେ କେଉଁଠି ଯାହା ଘରକୁ ପଳା ସେ ଦୁଇ ଜଣ ଘରକୁ ପଳେଇଲେ ପଳେଇଲା ପରେ ଏଇ ସମୟରେ ରାୟ ରାମାନନ୍ଦ ବାହାରକୁ ଆସିଲେ ସେ ବସିଛନ୍ତି ସେଠି କି ପ୍ରଦ୍ୟୁମ୍ନ ମିଶ୍ର ବସିଛନ୍ତି ବାବା ବାହାରକୁ ଆସିଲେ ମୁଁ ତାଙ୍କ ସେଠୁ ହରି କଥା ଭଗବାନ କୃଷ୍ଣ କଥା ଶୁଣିବି ଏମିତି ଚାଲିଛି କୋନ୍ ଜଣେ ଏଇ ପ୍ରକାର ଯେତେବେଳେ ଚାଲି ସେ କହୁଛନ୍ତି ପ୍ରତିଦିନ ରାୟ ଇଚ୍ଛେ କରାଏ ସାଧନ କୋନ୍ ଜଣେ କ୍ଷୁଦ୍ର ଜୀବ କାହା ତାହାର ମନ ବାହାରକୁ ଜଣାପଡ଼ୁଛି ଜଣେ ବିଷୟୀ ଲୋକ ଗୃହସ୍ଥ ଲୋକ ସାଧାରଣ ଲୋକମାନେ ତାଙ୍କର ସ୍ଥିତିକୁ କେହି ଜାଣିପାରିବେନି କ୍ଷୁଦ୍ରମାନେ ଆମେ ଯେଉଁମାନେ ସାଧାରଣ ଲୋକ ଯେମିତି କହିଲେ ବୈଷ୍ଣବର କ୍ରିୟାମୁଦ୍ରା ବିଜ୍ଞାନ ଆ ବୋଝାଏ ସେମିତି ଗୋଟେ ବୈଷ୍ଣବକୁ ଦେଖି ତା ବିଷୟରେ ଜାଣିପାରିବନି ଅନ୍ତରରେ ସେ କ'ଣ ଭାବୁଛି ଗୁରୁଙ୍କୁ ଦେଖି ତାଙ୍କର ହୃଦୟର କଥା ଜାଣିପାରିବନି ଆମେ ଦେଖିଲେ କ'ଣ ଦେଖୁଛେ ନା ତାଙ୍କ ବାହ୍ୟ ଶରୀରଟାକୁ ଦେଖୁଛେ ସେ ଯାହା କଥାବାର୍ତ୍ତା କରି ଯେତେ ବ୍ୟବହାର କରି ସେତିକି ଜାଣୁଛେ ଅନ୍ତରରେ ତାଙ୍କ ଭିତରେ ଗୌରଶକ୍ତି କରୁଣାଟା ଖେଳୁଛି
ସେ ପ୍ରବାହିତ ହେଉଛି ସେଇଟା କୌଣସି ସାଧାରଣ ଜୀବ ଜାଣିପାରିବନି। ସେଇଥିପାଇଁ ତ ସେ କହୁଛନ୍ତି ଏସବ ସଙ୍କଟ କି ତରେ ବା ମରେ ଅଧିକାରୀ ବୈଷ୍ଣବର ନା ଜାଣି ବ୍ୟବହାର। ଯଦି କୌଣସି ବୈଷ୍ଣବକୁ ଦେଖୁଦଉଛ ତାକୁ ଆମେ ଦୁର୍ବ୍ୟବହାର କରିଦେଲେ ହଁ ଏ କ'ଣ ସାଧାରଣ। ତା ଭିତରେ ଯେ ଗୌରଙ୍କ ସ୍ୱରଣ ଗୌରାଙ୍କର ଶକ୍ତିଟା ଖେଳୁଛି ସେ ମହାଭାଗବତ ଏଇଟା ନଜାଣି ଯଦି ଆମେ ଏ ପ୍ରକାର ଦୁର୍ବ୍ୟବହାର କରିଦେଲେ ସେଥିରେ ଅପରାଧ ହେଇଗଲେ ବହୁତ ସଙ୍କଟାପନ୍ନ ହେଇଯିବ ଜୀବନଟା। ସେ ସେଥିପାଇଁ କହୁଛି ଏସବୁ ସଙ୍କଟ କି ତରେ ହେବା ମରେ ଏସବୁ ସଙ୍କଟ ମାନେ ଏମିତିଆ ପରିସ୍ଥିତିରେ ଜଣେ ଯଦି ବୈଷ୍ଣବ ତୁମ ଉପରେ ଖୁସି ହେଇଗଲା ତ ଭଗବାନଙ୍କୁ ପାଇଯିବ ଚାଲିଗଲା ତିବ୍ୟ ଜଗତକୁ ଚାଲିଗଲା। ଆଉ ସେ ବୈଷ୍ଣବକୁ ଅବମାନ ଦେଇ ଅବମାନନା କରିଦେଲ ତାହେଲେ ତଳିତଳାନ୍ତ ହେଇଯିବ। ସେଥିପାଇଁ ସେ ବୈଷ୍ଣବ ବ୍ୟବହାର କରିବା ପୂର୍ବରୁ ଟିକେ ସାବଧାନ ବ୍ୟବହାର କରିବେ। ବୈଷ୍ଣବ ଅପରାଧ ବେଶୀ ଦେଉଛନ୍ତି ନା ଆପଣ ମାନେ ଯେତେ ଆମ ଭକ୍ତି ମାର୍ଗରେ କିଛି ସମସ୍ୟା ନାହିଁ। ଯେଟା ଖାନାପିନା ହେଉଛି ଭଲ ଖାନା ପ୍ରସାଦ ଆଜି କେତେ ଭଲ ପ୍ରସାଦ ପ୍ରସାଦ ହେଲା କୀର୍ତ୍ତନ ଫୀର୍ତ୍ତନ ହେଲା ପ୍ରବଚନ ହେଲା ସବୁ ହେଲା ସବୁ କିଛି ଶରୀରକୁ କ'ଣ କଷ୍ଟ ଦିଆହେଉଛି ହିମାଳୟ ଯିଏ ରହୁଛି କେତେ କଷ୍ଟ କରୁଛି। ଏଠି ବଡ଼ କଷ୍ଟ ହେଉଛି ବୈଷ୍ଣବ ଅପରାଧ। ସହଜରେ ଜଣଙ୍କର ମନ ଦୂଷିତ ହେଇଯିବ କେବଳ ଅପରାଧ ଦ୍ୱାରା। କିନ୍ତୁ ଏ କଥା ସାଧାରଣ ଲୋକମାନେ ବୁଝିପାରିବେନି ବୈଷ୍ଣବ କୋଉ ସ୍ଥିତିରେ ଅଛି। ମିଶ୍ରର ଆଗମନ ରାୟ ସେବକ କହିଲା ଶୀଘ୍ର ରାମାନନ୍ଦ ତେବେ ସଭାତେ ଆଇଲା। ତାଙ୍କର ଯିଏ ପର୍ସନାଲ ସର୍ଭାଣ୍ଟ ଥିଲେ ସେ କହିଲେ କହିଲେ ଦେଖନ୍ତୁ ଜଣେ ସେ ଆସିଛନ୍ତି ପ୍ରଦ୍ୟୁମ୍ନ ମିଶ୍ର ବୋଲି ଅପେକ୍ଷା କରିଛନ୍ତି ବହୁ ସମୟ ହେଲାଣି। ମହାରାମାନନ୍ଦ ରାୟ ସାଙ୍ଗେ ସାଙ୍ଗେ ଧାଇଁକି ଆସିଲେ କହିଲେ କି ଜଣ ଅପେକ୍ଷା କରିଛନ୍ତି। ମିଶ୍ର ନମସ୍କାର କରି ସମ୍ମାନ କରିବା ନିବେଦନ କରେ କିଛୁ ବିନୀତ ହୟା। ରାୟ ରାମାନନ୍ଦ ଯାଇକି ସେ ପ୍ରଦ୍ୟୁମ୍ନ ମିଶ୍ରକୁ ସମ୍ମାନ ପ୍ରଣାମ କଲା କି ମୋର ଟିକେ ଡେରି ହେଇଗଲା ଆପଣଙ୍କୁ ବହୁତ ସମୟ ଅପେକ୍ଷା ଯେମିତି ଲୋକ କହନ୍ତି ଅପେକ୍ଷା କରେଇଦେଲି। ତେଣୁ କୁହନ୍ତୁ ବିନୀତ ହୋଇ ତାଙ୍କୁ ପଚାରିଲେ କ'ଣ ମୁଁ ଆପଣଙ୍କର ସେବାରେ ଆସିପାରିବି। ବହୁ କୃଷ୍ଣ କହିଲେ ବହୁ କ୍ଷଣ ଆଇଲା ମୋର କେହ ନାହିଁ କହିଲା ତୁମର ଚରଣେ ମୋର ଅପରାଧ ହେଲା। ନିଜେ କ୍ଷମା ମାଗି ପକେଇଲେ କହିଲେ ଆଜ୍ଞା ମୁଁ ଆପଣ ବହୁ ସମୟ ଅପେକ୍ଷା କରିଦେଲି ମୋତେ କେହି କହିନାହାନ୍ତି ମୁଁ ସେଠି ସେବାରେ ଲାଗିଥିଲି ଆଉ ମୋର ଏଇଟା ବହୁତ ଅପରାଧ ହେଇଗଲା ମୋତେ କ୍ଷମା କରନ୍ତୁ। ଏହା ଭାବି ସେଠୁ କ'ଣ କଲେ ତାଙ୍କୁ କହିଲେ ମିଶ୍ରଙ୍କୁ କହିଲେ ପ୍ରଦ୍ୟୁମ୍ନ ମିଶ୍ର କହିଲେ ତୁମର ଆଗମନେ ମୋର ପବିତ୍ର ହେଲ ଘର ଆଜ୍ଞା କର କ୍ୟା କର ତୁମର କିଙ୍କର ମୁଁ ଆପଣଙ୍କର ସେବକ ମୁଁ ଆପଣ କେଉଁ ପ୍ରକାର ସେବା କଲେ ଆପଣଙ୍କର କିଛି ପ୍ରୀତିବିଧାନ କରିପାରିବେ ମୋତେ ଆଜ୍ଞା କରନ୍ତୁ। ହାଉ କ୍ୟାନ୍ ଆଇ ସର୍ଭ ୟୁ କ'ଣ ମୁଁ ଆପଣ ସେବା କେମିତି କରିବି। ଏଇ କଥା ଯେତେବେଳେ କହିଲେ ମିଶ୍ର କହେ ତୁମର ଦେଖିତେ ହେଲା ଆଗମନେ ଆପଣ ପବିତ୍ର କହିଲୁ ତୁମର ଦର୍ଶନେ ମୋତେ ମହାପ୍ରଭୁ ପଠେଇଛନ୍ତି ଆପଣଙ୍କ ପାଖକୁ ପଠେଇଛନ୍ତି କିନ୍ତୁ ଆପଣଙ୍କ ଦର୍ଶନ ଦେଖି ଦର୍ଶନ କରି ମୁଁ ବହୁତ ପବିତ୍ର ହେଲିଣି। କିନ୍ତୁ ଏତେ ବହୁତ ସମୟ ହେଇଗଲାଣି କାରଣ ଏତେ ସମୟ ସେ ଅପେକ୍ଷା କଲେଣି ସେତେବେଳୁ ସମୟ ହେଇଗଲାଣି ମୁଁ ଆଉ ଅପେକ୍ଷା କରିପାରିବିନି ମୁଁ ପଛରେ ଆସିବି। ଅତିକାଳ ମିଶ୍ର କିଛି ନା କହିଲ କହିଲେ ବିଦାୟ ହେଲା ମିଶ୍ର ନିଜ ଘରେ ଗଲ। ସେଦିନ ଆଉ କିଛି ହେଇପାରିଲାନି କଥାବାର୍ତ୍ତା ହେଇପାରିଲାନି ତେଣୁ ସେ କହିଲେ ସମୟ ହେଇଗଲେ ମୁଁ ଯାଉଛି। ତା ପରଦିନ ସେ ସନ୍ଧ୍ୟା ହେଇଗଲା ପରେ ତା ପରଦିନ ଚାଲି ସେଦିନ ଚାଲିଗଲା ପରେ ସେ ମହାପ୍ରଭୁଙ୍କ ପାଖକୁ ତା ପରଦିନ ଗଲେ। ଆର ଦିନ ମିଶ୍ର ଆଇଲା ପ୍ରଭୁର ବିଦ୍ୟମାନେ ପ୍ରଭୁ କହେ କୃଷ୍ଣ କଥା ଶୁଣିଲ ରାଜସ୍ଥାନରେ ମହାପ୍ରଭୁ କହିଲେ ପ୍ରଦିନ ମିଶ୍ର କହିଲେ ତୁମେ କ'ଣ ଗଲ ରାୟ ରାମାନନ୍ଦ ପାଖକୁ ଗଲ ଶୁଣିଲ କୃଷ୍ଣଙ୍କ ବିଷୟରେ କ'ଣ କହିଲେ ଶୁଣିଲ। ତବେ ମିଶ୍ର ରାମାନନ୍ଦର ବୃତ୍ତାନ୍ତ କହିଲା ଦେଖନ୍ତୁ ଆପଣ ପଠେଇଲେ ଆଙ୍କ ପାଖକୁ ପଠେଇଦେଲେ ସେ କହିଲେ ନାଇଁ ସବୁ କାମ କରୁଥିଲେ ବୋଲି ବହୁତ ବଢ଼ିଆ କରି କହନି ଆରେ ସେ ଗୋଟେ ଝିଅମାନଙ୍କୁ ସବୁ ସ୍ପର୍ଶ କରୁଛନ୍ତି ଇଏ କରୁଛନ୍ତି ୟାଙ୍କ ପାଖକୁ ପଠେଇଦେଲେ। ଶୁଣି ମହାପ୍ରଭୁ ତୋର କହିତେ ଲାଗିଲା ମହାପ୍ରଭୁ କହିବେ ସେତେବେଳେ କହିଲେ ଆଜ୍ଞା ସେ ଜଣେ ଗୃହସ୍ଥ ଲୋକ ମୁଁ ଭାବିଥିଲି ଗୋଟେ ବଡ଼ ସନ୍ନ୍ୟାସୀ ଫନ୍ୟାସୀ କ'ଣ ହେଇଥିବେ ଜଣେ ଗୃହସ୍ଥ ଲୋକ ସେ ପୁଣି ଏଇ କାମ କରୁଛନ୍ତି ସବୁ କହିଲେ ବୃତ୍ତାନ୍ତ କ'ଣ କ'ଣ କରୁଥିଲେ ସବୁ କହିଲେ। ମହାପ୍ରଭୁ କ୍ରୋଧ କଲେ ତାଙ୍କ ଉପରେ କ୍ରୋଧ କରି କହୁଛି ମୁଁ ସନ୍ନ୍ୟାସୀ ନାରୀ ଦର୍ଶନରେ ମୋର ମନରେ ବିକାର ଆସୁଛି ମାନେ ଏଠି ଶିକ୍ଷା ଦେଉଛନ୍ତି ଅନ୍ୟମାନଙ୍କୁ ସେ ଗୃହସ୍ଥ ହେଲେ ମଧ୍ୟ ସେ ହେଉଛନ୍ତି ସେ ସଂଯମୀ ଆତ୍ମସଂଯମୀ ସେ ଯା ତା ପାଖକୁ ଯା ସେଇ କହିବ ଆମି ତ ସନ୍ନ୍ୟାସୀ ଆପନାର ବିରକ୍ତ କରି ମାନି ଦର୍ଶନ ରହୁ ଦୂରେ ପ୍ରକୃତିର ନାମ ଯଦି ଶୁଣି। ମହାପ୍ରଭୁ କେମିତି ଶିଖେଇଛନ୍ତି ସନ୍ନ୍ୟାସୀର ସ୍ୱଭାବଟା କ'ଣ ସନ୍ନ୍ୟାସୀର ଧର୍ମ କ'ଣ ଭାରି କଠୋର ଭାବେ ପାଳନ କରିଛନ୍ତି ମହାପ୍ରଭୁ ଟିକେ ବ୍ୟତିକ୍ରମ କରୁନାହାନ୍ତି ନହେଲେ ଲୋକ ଆଙ୍ଗୁଠି ଦେଖେଇଦେବେ ନା ସନ୍ନ୍ୟାସୀର ଅଳ୍ପ ଚିତ୍ର ବହୁ କରିମାନି।
ସବୁଠି ବଖାଣିବେ, ସବୁ ଯେଉଁ ଲୋକ ବଖାଣିବାରେ ବାବା ଏହା କରୁଥିଲେ ସେୟା କରୁଥିଲେ, ସାଧାରଣ ଲୋକ ଯେତେ ପାପ କଲେ ଯେତେ କଦର୍ଯ୍ୟ କାର୍ଯ୍ୟ କଲେ ଲୋକମାନେ ଶୁଣିବେନି, ଆଉ ଏଇଟା ସମସ୍ତେ କରୁଛନ୍ତି, କିନ୍ତୁ ସାଧୁ କଲା ମାନେ ତାର ଦୁଇ ଜାବୁଡ଼ା ବାଜିବ, ସାଧାରଣ ଲୋକ ଭୁଲ କଲେ ଗୋଟେ ଜାବୁଡ଼ା ବାଜିବ। ଏଠି କହୁଛନ୍ତି ଆମି ତ ସନ୍ନ୍ୟାସୀ ଆପନାର ବିରକ୍ତ କରିମା, ମୁଁ ସନ୍ନ୍ୟାସୀ କିନ୍ତୁ ଦର୍ଶନ ହୁକ ଦୂରେ ଦେଖିବା କଥା ଦୂରେ ଥାଉ ନା, ପ୍ରକୃତି ବିଷୟରେ ଶୁଣିଲେ ମଧ୍ୟ ମୋ ଅନେତ୍ର ବିକାର ଆସିଯାଉଛି। ଦର୍ଶନ ରହୁ ଦୂରେ ପ୍ରକୃତିର ନାମ ଯଦି ଶୁଣି, ପ୍ରକୃତି ମହାପ୍ରଭୁ କେବେ ନାରୀ ବୋଲି କହନ୍ତିନି କି ସ୍ତ୍ରୀ ବୋଲି କହନ୍ତିନି, କେବେ କ'ଣ ମାନେ ମୁଖରେ କେବେ ନାରୀ ବୋଲି ଶବ୍ଦ ଉଚ୍ଚାରଣ କରନ୍ତିନି, ସ୍ତ୍ରୀ ବୋଲି ଉଚ୍ଚାରଣ କରନ୍ତିନି, ପ୍ରକୃତି କହିବେ। ଯେତେବେଳେ ପ୍ରକୃତି ପୁରୁଷ ଦୁଇ ପ୍ରକାର ଅଛନ୍ତି ନା, ଏଠାରେ ଆମେ କହୁଛେ ନିଜକୁ ପ୍ରକୃତି ପୁରୁଷ ବୋଲି, ଆମେ କ'ଣ ବାସ୍ତବରେ ପ୍ରକୃତି ନା ନାରୀ ବୋଲି କିଛି ନାହିଁ, ପୁରୁଷ ମନବୃତ୍ତିଟା ରହିଛି ନା, ଶରୀରଟା ଦିଆହେଇଛି ନାରୀ ନା, କିନ୍ତୁ ନାରୀ ବୋଲି କିଛି ନାହିଁ, ଗୋଟେ ଶରୀରଟା ଦିଆହେଇଛି। ମନବୃତ୍ତିଟା କ'ଣ? ଭୋଗ କରିବା ମନବୃତ୍ତି, ଭୋଗ କରିବା ମନବୃତ୍ତି ଯାହାର ଅଛି ମାନେ ପୁରୁଷ ହେବାର ପ୍ରଚେଷ୍ଟା। ସେ ମହାପ୍ରଭୁ ସେଥିପାଇଁ ନାରୀ କି ସ୍ତ୍ରୀ ବୋଲି କହନ୍ତିନି କେବଳ, ସେ ସବୁବେଳେ କହନ୍ତି ପ୍ରକୃତି କହନ୍ତି। ବୈରାଗୀ ହୟା କରେ, ଛୋଟ ହରିଦାସକୁ ଯେତେବେଳେ ତ୍ୟାଗ କଲେ, ବୈରାଗୀ ହୟା କରେ ପ୍ରକୃତି ସମ୍ଭାଷଣ, ପ୍ରକୃତି ସହିତ କଥାବାର୍ତ୍ତା ହେଲା, ଇଣ୍ଟିମେଟ୍ ଟକ୍ କଲା। ସେ କହୁଛନ୍ତି ଦର୍ଶନ ସେଇଠି କହୁ ଦର୍ଶନ ରହୁ ଦୂରେ ପ୍ରକୃତି ନାମ ଯଦି ଶୁଣି, ତବ ହିଁ ବିକାର ପାଏ ମୋର ତନୁ ମନ, ପ୍ରକୃତି ଦର୍ଶନ ସ୍ଥିର ହୟ କୌନ ଜନ। କେତେ ସୁନ୍ଦର କରିବ ମହାପ୍ରଭୁ, ମୁଁ ଜଣେ ସନ୍ନ୍ୟାସୀ କିନ୍ତୁ ପ୍ରକୃତି ବିଷୟରେ ମାନେ ନାରୀ ବିଷୟରେ ଶୁଣିଲେ ମଧ୍ୟ ମୋ ମନ ଭିତରେ ମନ ଆଉ ମୋର ଶରୀର ବିକାର ଆସିଯାଉଛି, ମାନେ ଏଇଟା କହିକି ଲୋକଙ୍କୁ ଶିଖାଉଛନ୍ତି ମହାପ୍ରଭୁ ଯେ ଭଗବାନ ତାଙ୍କର କ'ଣ ବିକାର ଅଛି, ମାନେ ଏଇଟା ଲୋକଙ୍କୁ ଶିଖାଉଛନ୍ତି। ତା ପାଇଁ ବିକାର ପାଏ ମୋର ତନୁ ମନ, ମୁଁ ଖାଲି ଶୁଣିଲେ ମୋ ମନ ଆଉ ମୋର ତନୁ କହିଲେ ଶରୀର ମୋର ବିକାରିତ ବିକାରଗ୍ରସ୍ତ ହେଉଛି, ପ୍ରକୃତି ଦର୍ଶନ ସ୍ଥିର ହଏ କ'ଣ ଜାନ। ନାରୀ ପାଖରେ ରହି ତା ସହିତ କଥାବାର୍ତ୍ତା କରି ମିଳାମିଶା କରି କେଉଁ ଲୋକ ସ୍ଥିର ରହିବ, କିଏ କାହାକୁ କହୁଛନ୍ତି? ପ୍ରଦ୍ୟୁମ୍ନ ମିଶ୍ର କହୁଛନ୍ତି, ରାୟ ରାମ କହୁଛି ରାମାନନ୍ଦ ରାୟର କଥା ସୁନ ସର୍ବଜନ, କହିବାର କଥା ନୁହେଁ ଯାହା ଆଶ୍ଚର୍ଯ୍ୟ କଥନ। ରାୟ ରାମାନନ୍ଦ ମୋଠାରୁ ଉଚ୍ଚ ସ୍ଥିତିରେ ଅଛି, ନାରୀମାନଙ୍କ ସହିକି ମଧ୍ୟ ମନ ସହିତ ମଧ୍ୟ ରହି ତା ମନରେ ବିକାର ନାହିଁ, ଆମେ ସନ୍ନ୍ୟାସୀ ହେଲେ ମଧ୍ୟ ଆମେ ତାଠାରୁ ମୁଁ ନିଚ ସ୍ଥିତିରେ ଅଛି, ତାକୁ ଶିଖାଉଛନ୍ତି ପ୍ରଦ୍ୟୁମ୍ନ ମିଶ୍ରକୁ ଶିଖାଉଛନ୍ତି। ରାମାନନ୍ଦ ରାୟର କଥା ସୁନ ସର୍ବଜନ, କହିବାର କଥା ନୁହେଁ ଏ ଆଶ୍ଚର୍ଯ୍ୟ କଥନ, ବଡ଼ ଆଶ୍ଚର୍ଯ୍ୟ କଥା ତାଙ୍କର ଯେ କି କହିଲେ ସେ କହୁଛି ଏକ ଦେବଦାସୀ ଆର ସୁନ୍ଦରୀ ତରୁଣୀ ତାର ସବାଙ୍ଗେ ସେବା କରେ ନା ଆପଣ। ରାୟ ରାମାନନ୍ଦକୁ ଦେଖ, ସେ ମୋ ସ୍ଥିତି ଠାରୁ ବହୁ ଉଚ୍ଚର ସ୍ଥିତି ରହିଛି, ସେ ସେଥିପାଇଁ ଏଇଟା ମହାପ୍ରଭୁ ସତର୍କରି ଜଗତକୁ ଶିଖେଇଛ, ଟିକେ ଭୁଲ ଦେଖେଇ ପାରିବ, ଚୈତନ୍ୟ ମହାପ୍ରଭୁଙ୍କର ଟିକେ ତ୍ରୁଟି ଦେଖେଇ ପାରିବେନି। ଛୋଟ ହରିଦାସକୁ ତ୍ୟାଗ କରିଦେଲେ ନା, ମୁହଁକୁ ଚାହିଁଲେନି ଆଉ ତ୍ୟାଗ କରିଦେଲେ, ବେଳେବେଳେ ସେଥିପାଇଁ ଦୁଃଖ ଲାଗେ ଯେ କି ଆମେ ମହାପ୍ରଭୁ ମାର୍ଗରେ ଆସିଛୁ, ବହୁତ ଭୁଲ ବହୁତ ଭୁଲ ବହୁତ ଭୁଲ, ସେ ଭାରି କଠୋର କୃଷ୍ଣ ଅନ୍ୟ ଅବତାର ଟିକେ କୋହଳ ମହାପ୍ରଭୁ ମାର୍ଗ, କେବଳ କେବଳ ସେ କହିଲେ କେବଳ କେବଳ ହରିନାମ ଦ୍ୱାରା ଜଗତକୁ ଉଦ୍ଧାର କରିବେ, କିନ୍ତୁ ଏଇ ଗୋଟେ ତାଙ୍କ ସେ ଯେଉଁ ନିୟମରେ ସେ ନିୟମ ରହିବାକୁ ପଡ଼ିବ, ତାଙ୍କ ଯେଉଁ ଆଦର୍ଶ ସେ ଆଦର୍ଶଟି ବ୍ୟତିକ୍ରମ କଲା ମାନେ ସେ ଚାହିଁବେନି ମୁହଁକୁ ଆସିବନି, ପତିତ ଜ୍ଞାନ ଆସିବନି, କାରଣ ସେ କହିଲେ ପତିତ ବାବନକୁ ତବ ଅବତାର ଲେଖି, ପତିତ ବାବନ ମାନେ କ'ଣ? ପତିତ ମାନେ ସେ ପଡ଼ିକି ରହିଛି, ପତିତ ହେଇଛି, ସେ ଜ୍ଞାନଟା ନ ଆସିଲା ପର୍ଯ୍ୟନ୍ତ ଚୈତନ୍ୟ ମହାପ୍ରଭୁ ଉଦ୍ଧାର କରିବେନି। ପ୍ରକୃତି ଭୋଗ କଲା ମାନେ ଅହଙ୍କାର ଆସିବ, ବଡ଼ ବୋଲି ଅହଙ୍କାର ଆସିବ, ମୁଁ ଶ୍ରେଷ୍ଠ ବୋଲି ଅହଙ୍କାର ଆସିଲା ମାନେ ପତିତ ଜ୍ଞାନ ହେବନି। ଯେଉଁମାନେ ମହାପ୍ରଭୁଙ୍କର ଯେଉଁମାନେ ପାର୍ଷଦ କି ଯେଉଁମାନେ ତାଙ୍କ କରୁଣା ପାଇଛନ୍ତି ସେମାନେ ଯେଉଁ ପତିତ ବୋଲି ଜ୍ଞାନ କରିଛନ୍ତି, ମୁଁ କାମି ମୁଁ କ୍ରୋଧୀ ମୁଁ ଇଏ ସେ ମୋର ସବୁ ସେ ସବୁ କହିଛନ୍ତି ସବୁ କହିଲେ ରାୟ ରାମାନନ୍ଦ ମୋଠାରୁ ତାର ସ୍ଥିତି ବଡ଼ ସହିବ, ଏକ ଦେବ ଦାସୀ ଆର ସୁନ୍ଦରୀ ତରୁଣୀ ତାର ସବୁ ଅଙ୍ଗ ସେବା କରେ ନା ଆପଣ। ସେ ମୋ ସନ୍ନ୍ୟାସୀ କିନ୍ତୁ ମୋଠାରୁ ତା ସ୍ଥିତି ବଡ଼, କାହିଁକିନା ମୁଁ କ'ଣ ନାରୀ ଦର୍ଶନ କଥା ଛାଡ଼ନ୍ତୁ, କେବଳ ପ୍ରକୃତିର ଶ୍ରବଣରେ ମଧ୍ୟ ମୋର ତନୁମନ ବିଚଳିତ ହେଉଛି। ରାୟ ରାମାନନ୍ଦ ଯେ ଦେବଦାସୀଙ୍କର ଅଙ୍ଗକୁ ସ୍ପର୍ଶ କରିଛୁ ତା ମନ ଭିତରେ ଟିକେ ଭାବନା କି ଅଛନ୍ତି, ସ୍ନାନାଦେ କରାୟ ପରାୟ ବାସ ବିଭୂଷଣ ଗୁହ୍ୟ ଅଙ୍ଗର ହୟ ତାହେ ଦର୍ଶନ ସ୍ପର୍ଶନ। ଆରେ ଯାହାକୁ ତୁମେ ସ୍ତ୍ରୀମାନଙ୍କୁ ସ୍ନାନ କରାଇବା, ତାଙ୍କର ତେଲ ସମ୍ପୂର୍ଣ୍ଣ ସର୍ବାଙ୍ଗରେ ତୈଳମର୍ଦ୍ଦନ କରିବା, ତାଙ୍କର ସବୁ ଅଙ୍ଗକୁ ସ୍ପର୍ଶ କରିବା, ଗୁହ୍ୟ ଅଙ୍ଗ ସ୍ପର୍ଶ କରିବା, କହିଲେ ଏଇସବୁ କିଏ କରିପାରିବ? ଏମିତି
କୌଣସି ଲୋକ ଏମିତି ରହିପାରିବେନି ସତ୍ୟତା ତବୁ ନିର୍ବିକାର ରାୟ ରାମାନନ୍ଦ ରମନ ନାନା ନାନା ଭାବୋଦ୍ଗାର କାର କରାୟ ସେ ଖାନ କହିଲା କହୁଛନ୍ତି ଯେ କି ତା ମନରେ ଟିକେ ବିକାର ବି ଆସୁନି ହେଉଛି ଯୁକ୍ତ ବୈରାଗୀ ଆପଣ ଯେଉଁ ଯୁକ୍ତ ବୈରାଗୀ କଥା କୁହନ୍ତୁ ହେଉଛି ଯୁକ୍ତ ବୈରାଗୀ ଛାଡ଼ି ପଳେଇଲେ କ'ଣ ହବ ମହାପ୍ରଭୁ ଯେଉଁ ଭକ୍ତମାନଙ୍କର ସଂଖ୍ୟା ପ୍ରଚୁର ସଂଖ୍ୟା ପ୍ରାୟ ସବୁ ଗୃହସ୍ଥ ସବୁ ପିଲା ଛୁଆ ଧନା ସବୁ ସବୁଥିରେ ରହିଛନ୍ତି ଅନ୍ତରରେ ଭୋଗ କରିବା ସ୍ପୃହା ଟିକେ ବି ନାହିଁ ଏଇଟା ହେଉଛି ବୈରାଗ୍ୟ ଏଇଟା କେତେବେଳେ ସମ୍ଭବ ନା କେବଳ ଗୌରାଙ୍ଗଙ୍କର ପ୍ରିୟଜନଙ୍କର କରୁଣା ପାଇଗଲେ ହେଇଯିବ ଆଉ କିଛି ନାହିଁ କେବଳ ଗୌରବ ପ୍ରିୟଜନଙ୍କର କରୁଣା ଗୌରବ ଗୁରୁ ବୈଷ୍ଣବ ପ୍ରଭୁପାଦ ଆଚାର୍ଯ୍ୟ ଯେଉଁମାନେ ଅଛନ୍ତି ସବୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର ଗୁରୁଦେବ ସବୁ ଯେଉଁ ଅଛନ୍ତି ଏମାନଙ୍କର ଯଦି କରୁଣା ପାଇଗଲା ତାହେଲେ ଏଗୁଡ଼ା ସବୁ ଅସମ୍ଭବ କିଛି ନାହିଁ ସବୁ କହିଲା କହିଲେ କୈବଲ୍ୟ ନରକ ଆୟତେ ତ୍ରିଦଶପୁର ଆକାଶ ପୁଷ୍ପ ଆୟତେ ବିଧି ମହେନ୍ଦ୍ର ସେ କହୁଛନ୍ତି ସବୁଠୁ ବଡ଼ ବୈରାଗୀ ହେଇଯିବ ସେ ଏସବୁ ତୁଚ୍ଛ ଲାଗିବ ଜଗତ କୈବଲ୍ୟଟା ନର୍କ ପରି ଲାଗିବ ଯେ ମୁକ୍ତିଟା ନର୍କ ପରି ଲାଗିବ କହିଲେ ବିଧି ମହେନ୍ଦ୍ର କିଟା ଆୟତେ ବିଧି ମହେନ୍ଦ୍ର କହିଲେ ରିନ୍ଦ୍ର ଆଉ ବ୍ରହ୍ମା ଏମାନଙ୍କ ସ୍ଥିତି ଗୁଡ଼ା କହିଛନ୍ତି ଏମାନେ ତୁମକୁ ଲାଗିବ କୀଟ ଏମାନେ ସବୁ କୀଟା କୀଟ ପରି ଲାଗିବ ମାନେ କେତେବେଳେ ବୈରାଗୀ ହେଇଥିବ ସେ ଲୋକ ଏମାନଙ୍କୁ କୀଟ ବୋଲି ଭାବିବ କହିଲେ ଯଦ ବୈଷ୍ଣ ସେ କହିଲେ ଯେଉଁ ସକଳା ମୋର ଭୁଲିଯାଏ ସେ କହୁଛନ୍ତି ଯେଉଁ ଗୌରାଙ୍ଗଙ୍କର କରୁଣା ହେଲେ ଜଣଙ୍କର ଭାବନାଟା ଏତେ ବଡ଼ ବୈରାଗୀକୁ ଯାଇପାରିବ ଏତେ ବଡ଼ ବୈରାଗୀ ହେଇପାରିବ ସେ ଏଇ ସବୁ ପ୍ରାଚୁର୍ଯ୍ୟ ଭିତରେ ମଧ୍ୟ ଜଣେ ଶ୍ରେଷ୍ଠ ବୈରାଗୀ ହେଇପାରିବ କେବଳ ମହାପ୍ରଭୁଙ୍କର କରୁଣା ଏକଥା କହିଲେ ଏତେବେଳେ ନିର୍ବିକାର ଦେହ ମନ କାଷ୍ଠ ପାଷାଣ ସମ ଆଶ୍ଚର୍ଯ୍ୟ ତରୁଣୀ ସ୍ପର୍ଶେ ନିର୍ବିକାର ମନ ମହାପ୍ରଭୁ କହିଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ କାଠ ପାଷାଣକୁ ସ୍ପର୍ଶ କଲେ ଯେମିତି ମନ ଭିତରେ କିଛି ବେକାର ଆସେନି ସେ ତରୁଣୀମାନଙ୍କର ଶରୀରକୁ ସ୍ପର୍ଶ କରି ମନରେ ମଧ୍ୟ କିଛି ବିକାର ଆସୁନି ଏଇଟା ବଡ଼ ଆଶ୍ଚର୍ଯ୍ୟ ମୋତେ ଲାଗୁଛି ଏକ ରାମାନନ୍ଦ ହଏ ଏଇ ଅଧିକାର ତାତେ ଜାଣି ଅପ୍ରାକୃତ ଦେହ ତାହା ଜାଣିନିଅ ପ୍ରଦ୍ୟୁମ୍ନ ମିଶ୍ର ସେ ରାମାନନ୍ଦ ଯେ ସାଧାରଣ ରକ୍ତ ମାଂସର ଶରୀର ତାର ନୁହଁ ଏଇଟା ଦିବ୍ୟ ଶରୀର ତାର କାରଣ ଦିବ୍ୟ ଶରୀରରେ ହିଁ ଏ ଭୋଗ କାମନା ଯିବ ସେଥିପାଇଁ ଯେତେ ଯେତେ ହରିଙ୍କର ସେବା ଭଗବତ ସେବା ସାଧୁଙ୍କର ଗୁରୁଙ୍କର ସେବା କରିବା ଦ୍ୱାରା ଶରୀରଟା ସ୍ପିରିଚୁଆଲାଇଜ୍ ହେବ ପ୍ରଭୁପାଦ କ'ଣ କରିଛନ୍ତି ଆମ ଯେତେ ପ୍ରକାର ଭୋଗ କରିବାର ମନବୃତ୍ତି ସେ କିଛି ଖାଇବାର ଇଚ୍ଛା ହେଉଛି ପ୍ରସାଦ ପ୍ରସାଦ ଦେଖିବାର ଇଚ୍ଛା ହେଉଛି ଭଗବାନଙ୍କୁ ଦର୍ଶନ କରିବା ସାଧୁଙ୍କୁ ଦର୍ଶନ କରିବା ଯେମିତି କହିଲେ ଯେ ଅମରୀଶ ମହାରାଜ ଯେଉଁ ତାଙ୍କର ସର୍ବସର୍ବାଙ୍ଗ ଲଗେଇ ସମସ୍ତ ଅଙ୍ଗ ଲଗେଇ ସେବା କରୁଥିଲେ ଭଗବାନଙ୍କ ସବୈ ମନ କୃଷ୍ଣ ପଦାର ବିନ୍ଦୟ ବଚାଂଶୀ ବୈକୁଣ୍ଠ ଗୁଣାନ ବର୍ଣ୍ଣନୀ କରୌହରରେ ଯେତେ ଶରୀର ସମଗ୍ର ସମସ୍ତ ଅଙ୍ଗକୁ ଲଗେଇ ଭଗବତ ସେବା କାହିଁ କରୁଥିଲେ ଅଙ୍ଗଗୁଡ଼ାକ ଯେତେ ହରିଙ୍କ ସେବା କରିବେ ସେତେ ଦିବ୍ୟତା ପ୍ରାପ୍ତ ହେବେ ନହେଲେ ଭୋଗ ଉନ୍ମୁଖୀ ହେବେ ଚକ୍ଷୁର ଗୋଟେ କ୍ଷୁଧା ଅଛି କର୍ଣ୍ଣର ଗୋଟେ କ୍ଷୁଧା ଅଛି ଭୋଗ କରିବାର ସ୍ପର୍ଶ ଇନ୍ଦ୍ରିୟର କ୍ଷୁଧା ଅଛି ସେଇଥିପାଇଁ ଆମେ ସବୁ ସଂସାର ଭୋଗ କରି ଚାଲିଛୁ ସମସ୍ତେ ଚକ୍ଷୁ ଦ୍ୱାରା ବହୁ ବସ୍ତୁ ଦେଖୁଛେ ତଥାପି କ୍ଷୁଧା ମେଣ୍ଟୁନି କର୍ଣ୍ଣରେ କେତେ କଥା ଶୁଣିଲେ ଛୁଆବେଳୁ ଶୁଣୁଛେ ତଥାପି ସେଇ କଥା ଶୁଣିବା ପାଇଁ ଇଚ୍ଛା କେତେ ଖାଇଲେଣି କେତେ ସ୍ପର୍ଶ କଲେଣି କିନ୍ତୁ ଜୀବର ଭୋଗ ମନବୃତ୍ତି ଯିବ ନାହିଁ ଭୋଗ ମନବୃତ୍ତି ଭୋଗୋନ୍ମୁଖୀ ହେଇଛି ଇନ୍ଦ୍ର ଗୁଡ଼ାକ ହରି ସେବା ଦ୍ୱାରା ଏଇ ମନବୃତ୍ତି ସବୁ ଖରପ ହେଇପାରିବ କହିବା ମାନେ ଦିବ୍ୟତାରେ ପରିଣତ ହେଇପାରିବ ଇନ୍ଦ୍ରିୟମାନେ ଏକ ରାମାନନ୍ଦ ହୟ ଏଇ ଅଧିକାର ଏ କଥା କେହି କରିପାରିବେନି ଏ ରାମାନନ୍ଦର ସେ ଅଧିକାର ଅଛି ଯେ କି ସୁନ୍ଦରୀ ତରୁଣୀମାନଙ୍କ ସ୍ପର୍ଶ କରି ସେ ମନ ଭିତରେ ବିକାର ଆସୁନି ତାହାତେ ଜାଣି ଅପ୍ରାକୃତ ଦେହ ତାହାର ସେ ଦେହ ଉତ୍ତର ଅପ୍ରାକୃତ ଦେହ ତାହାର ମନର ଭାବ ତେହ ଜାଣେ ମାତ୍ର ତାହା ଜାଣିବାରେ ଆର ଦ୍ୱିତୀୟ ନାହିଁ ପାତ୍ର ସିଏ କେଉଁ ଭାବେ ରହୁଛେ କେବଳ ସେ ଜାଣିଛନ୍ତି ଆଉ ତମ କିଏ ବୁଝିପାରିବେନି ବୈଷ୍ଣବର କ୍ରିୟାମୁଦ୍ରା ବିଜ୍ଞାନ ବୋଝ ଯେତେବେଳେ ପଣ୍ଡିତ ହେଇଥାଉ ସେ ବୈଷ୍ଣବ କେଉଁ ସ୍ଥିତିରେ ଅଛି ସେ ବୁଝିପାରିବନି ସେଟା ସିଏ କେବଳ ଜାଣିଛି ଯେ ସେ ଜାଣିଛି ଏତେ ଭଗବାନ ଜାଣନ୍ତି ତା କଥା କାରଣ ଦ୍ୱିତୀୟ ପାତ୍ର କେହି ନାହାନ୍ତି ଜଗତରେ ଜାଣିବେ କିଏ ଏଇ କେଉଁ ସ୍ଥିତିରେ ଅଛନ୍ତି ବୋଲି ସେ କିନ୍ତୁ ଶାସ୍ତ୍ର ଦୃଷ୍ଟି ଏକ କରି ଅନୁମାନ ସେ ଭାଗବତ ଶାସ୍ତ୍ର ତାହାର ପ୍ରମାଣ ଆମେ କେବଳ ଯାହା ଅନୁମାନ କରି ଜାଣିବା ଭାଗବତ ପଢ଼ିକି ଆମେ ଯାହା ଜାଣୁଛେ ଯେ କି ଏ ଭକ୍ତମାନେ ଏ ଭକ୍ତଙ୍କର ଏହା ସଭା ଆମେ ଯାହା ପଢ଼ିକି ଜାଣିବା କଥା କିନ୍ତୁ ଭାବନାଟା କିଛି ଜାଣିପାରିବେନି କିଛି ଜାଣିପାରିବେ ପ୍ରଭୁପାଦ ବେଳେବେଳେ ତ କ୍ଲାସ୍ ପ୍ରବଚନ ଦିଅନ୍ତି ତାଙ୍କର ଅଷ୍ଟସାତ୍ତ୍ୱିକ ଭାବ ଜାଗ୍ରତ ହେଇଯାଏ ସେଟାକୁ ଲୋକ ଦେଖିବା ଯଦି ଲୋକ ବସିଥିବେ ସେ କ'ଣ କରନ୍ତି ତାକୁ ଚେକ୍ କରି ରଖିଥାନ୍ତି କାରଣ ଗୋଟେ କେତେଟା ଅଛି ତାର ଭାବର ଭକ୍ତି ରସ ଅମୃତ ସିନ୍ଧୁରେ ସବୁ ବର୍ଣ୍ଣନା କରାଯାଇଛି
ବେଳେବେଳେ ଆପଣ ଦେଖିବେ ବେଳେବେଳେ ସିନେମା କି ଯାତ୍ରା ଦେଖୁଥିବେ, କାନ୍ଦାଟା ଆସୁଥିବ, ତାକୁ ଦାବିକି ରଖୁଥିବେ, ବେଳେବେଳେ ଆଉ ଦାବିପାରିବେନି, ବାହାରି ପଡ଼ିବ। ସେମିତି ବେଳେବେଳେ ଅଷ୍ଟସାତ୍ତ୍ୱିକ ହବାଟା ବାହାରି ଆସେ, ବେଳେବେଳେ ଚେକ୍ କରିପାରନ୍ତିନି, ତାର ଗୋଟେ ଷ୍ଟେଜ୍ ଅଛି, କେଉଁ କେଉଁ ଷ୍ଟେଜ୍ ରଖିପାରିବ, କେଉଁ ଷ୍ଟେଜ୍ ରଖିପାରିବନି। ତେବେ ବାହ୍ୟ ଲୋକ ଅଛନ୍ତି, ମାନେ ବୁଝିପାରିବେନି, ତାଙ୍କ ଆଗରେ ସେଇଟା ତା ଦେଖିପାରିବନି, କିନ୍ତୁ ସେସବୁ ଭାବନା ସବୁ ଶୁଦ୍ଧ ଭକ୍ତ ପାଖରେ ପ୍ରକାଶ ପାଏ। ସବୁ ସେ ଭାବନାକୁ ଜଣେ ଏକ୍ସପ୍ରେ କେବଳ ଯାହା ଭାଗବତ ପଢ଼ି ଶାସ୍ତ୍ର ପଢ଼ିଥିବ ଜାଣିପାରିବ, ଭକ୍ତର ଏହିସବୁ ଭାବ ସ୍ୱଭାବ ପ୍ରକାଶ ପାଉଛି, କିନ୍ତୁ ସିଏ କେଉଁ ଭାବ ରହୁଛି ସେଇଟାକୁ କେହି ଏକ୍ସପ୍ରେସ ନିଜେ ସେ ସ୍ଥିତିକି ନଗଲା ପର୍ଯ୍ୟନ୍ତ ଜାଣିପାରିବନି। ଆପଣ ଦେଖନ୍ତୁ ଆମର ଯେଉଁ ଭାବନା ଆସୁଛି ଅନ୍ତରରେ, ସେଇଟା ୱାର୍ଡ଼ ଦେଇ ଲେଖିପାରିବେନି ଆପଣ। ୱାର୍ଡ଼ର ଗୋଟେ ସୀମିତତା, ଯେଉଁ ଆମ ଶବ୍ଦର ଗୋଟେ ସୀମିତତା ଅଛି, ବେଳେବେଳେ ଇମୋସନଟାକୁ ଆମେ ଏକ୍ସପ୍ରେସ କରାଯାଏ, ଯେଉଁ ଦେଖନ୍ତୁ ଗୋଟେ ନାଟକ ପଢ଼ନ୍ତୁ କିମ୍ବା ଉପନ୍ୟାସ ପଢ଼ନ୍ତୁ, ଇମୋସନଟା ଏକ୍ସପ୍ରେସ କରାଯାଏ, କିନ୍ତୁ ସେ ଭଲ ଭାବରେ କରିପାରିବେନି, କ'ଣଟା ଭାବୁଛି ଏକ୍ଜାକ୍ଟଲି ସେ ଲୋକ ଲେଖିପାରିବନି, କାରଣ ଶବ୍ଦର ଗୋଟେ ସୀମା ଅଛି, ସେ ସବୁଗୁଡ଼ା ଲେଖିପାରିବନି। ସେଇଟା ଅନୁଭବ କରିବା ହେଲେ ପାଇଁ ଅନୁଭବ କରିବ, ଅନୁଭବ କରିବ କହିଲେ କିନ୍ତୁ ଶାସ୍ତ୍ର ଦୃଷ୍ଟି ଏକ କରି ଅନୁମାନ, ଶ୍ରୀ ଭାଗବତ ଶାସ୍ତ୍ର ତାହାର ପ୍ରମାଣ। ଏଠି କହୁଛନ୍ତି ବ୍ରଜବୋଧ ସଙ୍ଗେ କୃଷ୍ଣ ରାସାଦି ବିଲାସ, ଯେଇ ଜନେ କହେ ଶୂନ୍ୟ କରିଆ ବିଲାସ, ହୃଦରୋଗ କାମତାର ତତ୍କାଳ ହୟ କ୍ଷୟ, ତିନ ଗୁଣ କ୍ଷୋଭ ନହେ ମହାଧୀର ହୟ। ସେ କହୁଛନ୍ତି ରାସଲୀଳାରେ, ଯେଉଁ ରାସଲୀଳା ବିଷୟରେ କହୁଛନ୍ତି, ଭଗବାନ କୃଷ୍ଣ ଯେଉଁ ଗୋପୀମାନଙ୍କ ସହିତ ରାସଲୀଳା କରୁଥିଲେ, ୱେନ୍ ୱାନ୍ ହିୟର୍ସ and describes the greatest faith of pastimes of Lord Krishna such as the rasa dance with the gopis, the disease of lusty desire in his heart and agitation caused by three modes of material nature are immediately nullified and he becomes sober and silent. Rasa leela ko jodi jane kami purusha padhiba mane te prachur kamana asiyo tene gurudev kon jada mote padhiba ni mote ama pray bhakta mane ke padan din se କିନ୍ତୁ ସେଥି ଲେଖା ହେଇଛି ରାସଲୀଳା ଶ୍ରବଣ କରିବା ମାତ୍ରେ ଜୀବର କାମ ଭାବ ପଳେଇବ, ଧୀର ହେଇଯିବ, ସୋବର ଆଣ୍ଡ ସାଇଲେଣ୍ଟ ହେଇଯିବ। ସେ କାମ ନାଖେ କାମ ଦମନ ଲୀଳା ତ କୁହାଯାଉଛି, ରାସଲୀଳା ନୁହଁ, କାମଟାକୁ ଯଦି ଦମନ କରିବାକୁ ଚାହୁଁଛି ତାହେଲେ ସେଇଟା ଶୁଣିବ, କିନ୍ତୁ ପ୍ରାଥମିକ ଅବସ୍ଥାରେ ସେ ସମ୍ଭବ ନୁହେଁ, ଆଦୌ ସମ୍ଭବ ନୁହେଁ। ଏପଟେ ବର୍ଣ୍ଣନା ସବୁ କରାଯାଇଛି, ମୁଁ ତ କେବେ ଦେଖିନି ତାକୁ, କିନ୍ତୁ ସେ ଲେଖା ହେଇଛି କାମ ଦମନ ଲୀଳା, କାମନାକୁ ଦମନ ଯଦି ଏଇଟା ଶ୍ରବଣ କଲେ କାମନା ମାନେ ନିର୍ବିକାର ହେଇଯିବ, ଲୋକ ଭୋଗ କାମନା ଚାଲିଯିବ। କିନ୍ତୁ ଏଠି କହୁଛନ୍ତି ପ୍ରଭୁପାଦ ସୁନ୍ଦର କଥା ଲେଖିଛନ୍ତି, ନୈତ ସଞ୍ଚ ନୈଚନ୍ ସମାଚାରେ ଜାତୋ ମନସାପିହନ ଈଶ୍ୱର ବିନଶ୍ୟତ ସାଚରନ୍ ମୌର୍ଯ୍ୟ ଯଥା ରୁଦ୍ର ରୁଦ୍ରବ୍ଧିଜମ୍ ବିଷମ। ସେ କହିଲେ କେବେ ହେଲେ କୌଣସି ଲୋକ ରାସଲୀଳାକୁ ଅନୁକରଣ କରିବେନି, ରାୟରାମଙ୍କୁ ଅନୁକରଣ କରିବେନି, ସେ ମନା କରିଛନ୍ତି। ଯେ ରାୟରାମ ଏମିତି କରୁଛନ୍ତି ଦେବଦାସୀମାନଙ୍କର, ଆମେ ମିସ୍ କରିଗଲେ ଆଉ, ଯେ ଦେବଦାସୀମାନଙ୍କର ଅଙ୍ଗକୁ ସ୍ପର୍ଶ କରୁଛନ୍ତି, ମନ ଭିତରେ ବିକାର ନାହିଁ, ହେଲେ ସେମିତି କେହି କରିବେନି। ବହୁ ସମୟରେ ପ୍ରଭୁପାଦ ଲେଖିଛନ୍ତି, କେହି ହେଲେ ଏମିତି ଇମିଟେଟ୍ କରିବେନି, ତାଙ୍କୁ ଅନୁକରଣ କରିବେନି, ଏ ପ୍ରକାର ଶୁଦ୍ଧ ବୈଷ୍ଣବ କିମ୍ବା କରିବେନି, କାହିଁକି ଏଇଟା ସର୍ବନାଶ ହେଇଯିବ, ସର୍ବନାଶ ହେଇଯିବ। କହିଲେ ନୈତତ୍ ସମାଚାର ଜାତ ମନସାପି ହ୍ୟନିଶ୍ୱର, ଭଗବାନ ଯାହା ଯାହା ସବୁ କରିଛନ୍ତି, ଗୋପୀମାନଙ୍କ ରାସଲୀଳା ସବୁ ଅଛି, ଏଗୁଡ଼ା କୌଣସି ଲୋକ କେବେ ଏମିଟେଟ୍ କରିବେନି, ମାନେ ଅନୁକରଣ କରିବେନି। ଏଥିରେ କ'ଣ ନା ସେମାନେ ବିନାଶ ହେତି ଆଚରଣ ମୌଢ଼ାତ୍, କୌଣସି ଲୋକ ଯଦି ମୂର୍ଖ ଆମିରେ ନିର୍ବୋଧ ହେଇକିରି ଆଚରଣ ଏସବୁ କରେ, ଏ ରାୟରାମାନନ୍ଦ ଯେମିତି କରିଛନ୍ତି, ତାହେଲେ ତାହାର ସର୍ବସ୍ୱ ବିନାଶ ହେଇଯିବ, କିଛି ନାହିଁ, ମାନେ କହିଲେ ତାହାର ଜୀବ ପରମାର୍ଥିକ ବିଧ୍ୱସ ହେଇଯିବ, ତାର ମଧ୍ୟ ସାଂସାରିକ ସ୍ତରରେ ମଧ୍ୟ କିଛି ରହିବନି, ଭଗବାନଙ୍କୁ ଅନୁକରଣ କଲେ। ଯେମିତି ଦେଖୁନାହାନ୍ତି, ବହୁ ସମୟରେ ଏଇଟା ମୁଁ କହେ, ଯଦି ଭକ୍ତ ଠକ ଜଣେ ବାବାଜୀ ସାଧୁପାଧ ହେଇ ବଞ୍ଚିଯିବ, କିଛି ଅସୁବିଧା ନାହିଁ, ପେଟ ପାଇଁ କରୁଛି ଅସୁବିଧା କିଛି, ଭଗବାନ ଠକ ଯଦି ଠକ ଭଗବାନ କିଏ ସାଜିଛି ତାକୁ ଲଙ୍ଗଳା କରି ଠିଆ କରିବ ସର୍ବ ଆକାଶ, ଯେଉଁମାନେ ହେଇଛନ୍ତି ନା ସବୁ ଲଙ୍ଗଳା ହେଇଛନ୍ତି ନା, ଯେଉଁମାନେ ଭଗବାନ ବୋଲି ନିଜକୁ କହିଛନ୍ତି ତାଙ୍କୁ ପୁରା ଲଙ୍ଗଳା ଦେଖା ଭଗବାନ ବୋଲି ଦେଖାତୁ, ସାଧୁ ଯଦି ଠକାଇ ମୁଣ୍ଡ ମନେକର ମୁଁ ସାଧୁ ବେଶ ପିନ୍ଧି ପେଟ ପଟଣା ପାଇଁ ବଞ୍ଚିବା ପାଇଁ, ବହୁ ଲୋକ ଏମିତି କରୁଛନ୍ତି, ସାଧୁ ବେଶ ପିନ୍ଧିକିରି ଚଳିବା ପାଇଁ ସୁବିଧା ହେଇଥିଲେ, ତେଣୁ ବହୁ ଲୋକ ଏମିତି ଭଗବାନ ସେଇଟା ଛାଡ଼ିଦିଅନ୍ତି, କ୍ଷମା କରିଦିଅନ୍ତି, ଏଇଟା ବଞ୍ଚିବା ପାଇଁ କରୁଛି ଆଉ କ'ଣ କରେ, କିନ୍ତୁ ଭଗବାନ କହିଦେଲା ମାନେ ଲଙ୍ଗଳା କରି ଠିଆ କରେ ଦେଖା ଭଗବାନ ବୋଲି, ଦେଖ କରିଲେ ନା ଦେଖି କରିକି ଦେଖେଇଲେ ନା, ସମସ୍ତେ କେତେ ଲୋକଙ୍କୁ ଦେଖେଇଛନ୍ତି ଏମିତି, ଆଉ ଦେଖା କେମିତିକୁ ଭଗବାନ ଆସ ଜେଲରେ ପୁରେଇଦେବେ, ତାକୁ ବାହାର ଜେଲରୁ ଦେଖିବା କରିଛନ୍ତି ଏମିତି, ଏଠି କହିଛନ୍ତି ମୌଢ଼ିଆ ସେମିତି କେବେ କରିବନି। ଏମିତି ବହୁ ଲୋକ ରାସଲୀଳା କରେ, ଭକ୍ତିବିନୋଦ ଠାକୁରଙ୍କ ସମୟରେ ମଧ୍ୟ ଘଟଣା ଘଟିଛି,
କହିଲେ ମୁଁ ମହାବିଷ୍ଣୁ ମୁଁ ରାସଲୀଳା କରିବି ଆସ ବୋଲି ବହୁତ ସ୍ତ୍ରୀ ଲୋକ ଆସିଲେ କ'ଣ ସବୁ କରୁଥିଲା ପ୍ରତିମିନଟାକୁ ତାକୁ ଜେଲରେ ପୁରେଇ ଦେଇଥିଲେ ବିଶିକ୍ଷଣ ବୋଲି ତା ନା ନୈତ୍ୟ ସମାଜରେ ଯାତୁ ଏଠି ସୁଖଦେବ ଗୋସ୍ୱାମୀ ଭାଗବତରେ କହିଯାଇଛି ତ ରାସଲୀଳା ବର୍ଣ୍ଣନା କରିସାରିଲା ପରେ ଏଇଟା ସମସ୍ତଙ୍କୁ ୱାର୍ଣ୍ଣିଂ ଦେଇଯାଇଛନ୍ତି କୌଣସି ଲୋକ ଏହାକୁ ଇମିଟେଡ୍ ଅନୁକରଣ କରିବେନି ନୈବ ନୈତତ୍ ସମାଚାରେ ଯାହାତୁ ମନସା ୟପି ଅନିଶ୍ୱର ସେ ଈଶ୍ୱରଙ୍କର କାର୍ଯ୍ୟକଳାପକୁ କୌଣସି ଲୋକ ଅନୁକରଣ କରିବେନି ବିନାଶ ଏତି ଆଚରଣ ମୌଢ଼ିଆ ଯଦି ତୁମେ ନିର୍ବୋଧାତର ନିର୍ବୋଧାର ମୂର୍ଖାମିତ ଯଦି କରିଦେଲ ଯଥା ରୁଦ୍ରବ୍ଧି ବିଜମ ବିଷମ ଶିବଙ୍କୁ ଅନୁକରଣ କରିପାରିବ ଶିବ ଗଞ୍ଜେଇ ଫଞ୍ଜେଇ ଠାଉଥିଲେ ଭୋଳା ବାବା ଗଞ୍ଜେଇ ପିଉଥିଲେ ଲୋକ ଗଞ୍ଜେଇ ପିଉଛନ୍ତି ବିଷ ପିଇଛନ୍ତି ସମଗ୍ର ବିଶ୍ୱର ଯାକ ହଳାହଳ ବିଷ ପିଇଛନ୍ତି ଗୋଟେ ଡ୍ରପ୍ ପିଇ ପାରିବେନି ତାଙ୍କୁ ଅନୁକରଣ କରି ପ୍ରାଣ ମାରିଛନ୍ତି ପ୍ରାଣହାନି ଘଟିବ ସେଥିପାଇଁ ରାମାନନ୍ଦଙ୍କର ସ୍ଥିତି ମନା କରନ୍ତି ମହାପ୍ରଭୁ କହିଛନ୍ତି ଏଗୁଡ଼ା ସେ କେବେ କିଏ କରିବେନି ଏଠି ଏଠି କହୁଛନ୍ତି ଉଜ୍ଜଳ ମଧୁର ପ୍ରେମ ଭକ୍ତି ସେଇ ପାୟ ଆନନ୍ଦ କୃଷ୍ଣ ମାଧୁର୍ଯ୍ୟର ବିହାର ସଦାୟ ଏଠି ସେ ଶ୍ଳୋକଟା ସବୁ ଲେଖିଛନ୍ତି ରାସଲୀଳାରେ ଶ୍ଳୋକଟା ଲେଖିଛନ୍ତି ଏ ଶୁଣ ଏ ପଦେ ତାର ଫଲ ଏତାଦୃଶ ସେଇ ବିଭା ବିଶ୍ୱ ଏଠି କହୁଛନ୍ତି ଯେଉଁମାନେ କେବଳ କେବଳ ସିଦ୍ଧ ଦେହ ଯେଉଁମାନେ ପାଇଛନ୍ତି ଯେଉଁମାନେ ସ୍ପିରିଚୁଆଲ ବଡି ମନ ଭିତରେ କାମନା ଭୋଗ ନାହିଁ ସେମାନେ ଭୋଗ କାମନା ନାହିଁ ସେମାନେ କେବଳ ସ୍ତ୍ରୀମାନଙ୍କ ସହିତ ତାଙ୍କର କିଛି ସମସ୍ୟା ନାହିଁ ନହେଲେ ଆଉ ସମସ୍ତଙ୍କ ପାଇଁ ପୁରା ୱାର୍ଣ୍ଣିଂ ଦେଇଯାଇଛନ୍ତି କାରଣ ଆମେ ସେମିତି ପ୍ରକାର କରିପାରିବାନି ଏଠି କହିଲେ ରାଗାନୁଗ ମାର୍ଗେ ଜାଣି ରାୟର ଭଜନ ସିଦ୍ଧ ଦେହ ତୁଲ୍ୟ ତାହେଲେ ପ୍ରକୃତ ନହେ ପ୍ରାକୃତ ନହେ ମନ ରାମାନନ୍ଦ ଯେଉଁ ନାରୀମାନଙ୍କ ସହିତ ବ୍ୟବହାର କରୁଥିଲେ ଦେବଦାସୀମାନଙ୍କ ସହିତ ସେ କହିଲେ କେବଳ ସିଦ୍ଧ ଦେହ ଲୋକମାନେ ଅପ୍ରାକୃତ ଶରୀରଧାରୀ ଲୋକମାନେ କାମ କରିପାରିବେ ପ୍ରାକୃତ ଶରୀରଧାରୀ ଲୋକମାନଙ୍କ ପାଇଁ ବେଦ ନିୟମ ଦିଆଯାଇଛି ନାହିଁ ନାରୀର ନାରୀର ଗୋଟେ ଅଲଗା ମର୍ଯ୍ୟାଦା ଅଛି ସ୍ତ୍ରୀ ପୁରୁଷର ମର୍ଯ୍ୟାଦା ଅଛି ସେମିତି ଅବାଧ ମିଳାମିଶା ସେମିତି କଲେ ବିପଦକୁ ଆନୟନ କରିବେ ପ୍ରଭୁପାଦ କହିଲେ ଇଫ୍ ୟୁ କ୍ୟାନ୍ ସିମ୍ପଲ ଅଣ୍ଡରଷ୍ଟାଣ୍ଡ ଦିସ୍ ଡିଷ୍ଟିଙ୍କସନ୍ ଇଜ୍ ନୋ ବେଟର ଦେନ୍ ଆନିମଲ୍ ସେଇଥିରେ ଲେଖିଛନ୍ତି ଆଜିକାଲି ଯେଉଁ ମିଳାମିଶା କହୁନି ମୋ କ'ଣ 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 ଗର୍ଲ ଫ୍ରେଣ୍ଡ ବୟ ଫ୍ରେଣ୍ଡ କରୁନାହାନ୍ତି ଏଇଟା ଗୋଟେ ଘିଅ ମାଠିଆ ନାଇଁ ନିଆଁ ସାଙ୍ଗରେ ସାଙ୍ଗ କେମିତି ହେବ ସେ ଜଳିବ ତାକୁ ସାଙ୍ଗ କେମିତି ହେବ ତା ସହିତ ଚିକି ଫ୍ରେଣ୍ଡ ଏଇଟା ସବୁ କାଳ ବ୍ୟଭିଚାର ଆଉ କିଛି ନୁହଁ ବ୍ୟଭିଚାର ନାଁରେ କ'ଣ ଆମର ମଡର୍ଣ୍ଣିଟି ଚାଲିଛି ବ୍ୟଭିଚାର ଦେହର କି ଅବସ୍ଥା ହେଉଛନ୍ତି ଦେଖନ୍ତୁ ଛଟପଟ ହିଁ ମରିବେ କ'ଣ କାରଣ ବେଦରେ ଯେଉଁ ନୀତିନିୟମ ଦିଏ ସେଇଟା ତୁମେ କିଛି ପରିବର୍ତ୍ତନ କରିପାରିବନି ପରିବର୍ତ୍ତନ କଲା ମାନେ ବିପଦକୁ ଆଣିବ ନନ୍ନଗ୍ନି ପ୍ରମଦାନାମ କୃତକୁମ୍ଭ ସମହପମା କହିଲେ ନନୁ ଅଗ୍ନି ପ୍ରମଦା ନାମ ଅଗ୍ନି ହେଉଛି ନାରୀ ପୁରୁଷ ହେଉଛି ଘୃତକୁମ୍ଭ ସୁତାଙ୍ଗ ବି ରହୋ ଜୟା ନନ୍ୟଥା ଯାବଦାର୍ଥ କୃତ ନିଜ ଝିଅ ପାଖରେ ମଧ୍ୟ ବସିପାରିନି ସେ କହୁଛନ୍ତି ଆଉ ଅନ୍ୟ ସ୍ତ୍ରୀ କଥା କ'ଣ କହିବ ବହୁତ କଥା ଲେଖିଛନ୍ତି ସେଥିରେ ଅନୁକରଣ କରିବେନି ରାୟରମାନେ ଏମାନଙ୍କୁ ଅନୁକରଣ କରିବେନି ଯଦି ମୂର୍ଖାମି ହେତୁ କଲେ ତାହେଲେ ବି ନିଜକୁ ବିନାଶ ନିଜର ବିନାଶକୁ ଡାକିବେ କ୍ଲାମିହ ରାୟର ସ୍ଥାନେ ଶୁଣି କୃଷ୍ଣ କଥା ଶୁଣିତେ ଇଚ୍ଛା ହୁଏ ଯଦି ପୁନଃ ଯଥା ସେ କହୁଛି ଦେଖ ତୁମେ କିଏ ଏ ପ୍ରଦ୍ୟୁମ୍ନ ମିଶ୍ର ମୋର ଇଚ୍ଛା ହେଉଛି ରାୟରାମାନନ୍ଦ ପାଖକୁ ଯାଏ ତାଙ୍କଠୁ ଟିକେ କୃଷ୍ଣଙ୍କ ବିଷୟରେ ଶୁଣିବି ଏଠି ଲେଖିଛନ୍ତି କେବଳ କେଉଁମାନେ କୃଷ୍ଣ କଥା କହିପାରିବେ ନା ଯେଉଁମାନେ କାମରୁ ମୁକ୍ତ ହୋଇଛନ୍ତି ସମସ୍ତେ କହିବା ପାଇଁ ଅଧିକାର ନାହିଁ ସମସ୍ତଙ୍କୁ ଆଉ ବିଶେଷ ଅନ୍ତରଙ୍ଗ କଥା ଗୁଡ଼ା କହିବେନି ପବ୍ଲିକ୍ ଡିସ୍କସନ୍ ପାଇଁ ନୁହେଁ ରାସଲୀଳା ଯେଉଁ ପବ୍ଲିକ୍ ଡିସ୍କସନ୍ ପାଇଁ ନୁହେଁ କେବଳ ଅତି ଘନିଷ୍ଠ ଲୋକ ଯେଉଁମାନେ ସେ ସେଇ ସ୍ଥିତିରେ ଅଛନ୍ତି ସେମାନେ ସହିତ ଆଲୋଚନା କରାଯାଏ ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ ତଳେ ରହିଲେ 18 ବର୍ଷ କାଳ ନୀଳାଚଳରେ 3 ଜଣ ସହିତ ଆଲୋଚନା କରନ୍ତି ବେଶୀ ଲୋକ ତାଙ୍କର ତ ବହୁତ ଅଛନ୍ତି ପାର୍ଶ୍ୱତ 3 ଜଣଙ୍କ ସହିତ ହେଉଛନ୍ତି ରାୟ ରାମାନନ୍ଦ ଇଶାକା ସଖୀ ଲଳିତା ସଖୀ ସ୍ୱରୂପ ଦାମୋଦର ସିକ୍କି ମାଇତି ଜଣେ ତାଙ୍କର ଅଛନ୍ତି ଏଇ 3 ଜଣ ସମସ୍ତଙ୍କ ସହିତ ନୁହେଁ ଅନ୍ୟମାନଙ୍କ ପାଇଁ ଧ୍ରୁବ ଚରିତ ପ୍ରହ୍ଲାଦ ଚରିତ ଏସବୁ ଆଲୋଚନା ଚାଲିବ କିନ୍ତୁ ଗୋପୀଙ୍କର ପ୍ରେମ ଯେଉଁଟା ରାଧିକାଙ୍କର ପ୍ରେମ ଏ 3 ଜଣ ପଢ଼ିକି ଶୁଣେଇବେ ସବୁ କହିଲେ ମୋର ନାମ ହେଲେ ମୋର ଇଚ୍ଛା ହେଉଛି ତାଙ୍କ ପାଖରେ ଶୁଣିବା ପାଇଁ ଆଉ କହିଲେ ଆଉ ଥରେ ଯାଅ ଏ ପ୍ରଦ୍ୟୁମ୍ନ ମିଶ୍ର ତୁମେ ଯାଅ ମୋର ନାମ ଲହିଲ ତେହ ପଠାଇଲା ମୋରେ ତୁମାର ସ୍ଥାନେ କୃଷ୍ଣ କଥା ଶୁଣିବା ତାର ଯାଇ କହିବ ମୋତେ ଚୈତନ୍ୟ ମହାପ୍ରଭୁ ପଠେଇଛନ୍ତି ମୁଁ ଆସିଛି ମୋତେ କୁହ କୃଷ୍ଣ କଥା ତାପରେ ସେ ଗଲେ ଶୀଘ୍ର ଯାଅ ଯାବତ୍ ତେହ ଆଛେନ ସଭାତେ ଅତ ଶୁଣି ପ୍ରଦ୍ୟୁମ୍ନ ମିଶ୍ର ଚାଲିଲା ତ୍ୱରିତ ଯାହା ଶୀଘ୍ର ଶୀଘ୍ର ତା ପାଖକୁ ଯା ସେ କହିବ କାରଣ ସେ ମୁଁ ସନ୍ନ୍ୟାସୀ ହେଲେ ମଧ୍ୟ ନାରୀ ଦର୍ଶନ ହେଲେ ନାରୀ ଭିତରେ ଶ୍ରବଣ କଲେ ମଧ୍ୟ ମନ ବିକାର ଆସୁଛି ସେ ମୋଠାରୁ ବଡ଼ ସ୍ଥିତିରେ ଅଛନ୍ତି ଗୃହସ୍ଥ ହେଇକି ମଧ୍ୟ ଆଉ ସେ ନାରୀମାନଙ୍କ ସହିତ ଏ ପ୍ରକାର ବ୍ୟବହାର କରିଛନ୍ତି ମନରେ ବିକାର ନାହିଁ ସେ ସିଦ୍ଧ ଦେହ ଧରିଛନ୍ତି
ସେ ଗୋପୀ ଭାବରେ ଅଛନ୍ତି, ତାଙ୍କ ପାଖକୁ ଶ୍ରବଣ କରିବା ଯାଅ। ଆରେ କୃଷ୍ଣଙ୍କର ନିଜ ଲୋକ ସିନା ତାଙ୍କ ବିଷୟରେ କହିବେ ନାହିଁ, ଆପଣଙ୍କ ବାପା ବିଷୟରେ ଆପଣ ଯେତେ କହିବେ ମୁଁ ଅନୁମାନ କରି କହିବି ନା। ଆପଣ କହିବେ ବାପା ଏମିତି, ଆପଣ ତାଙ୍କ ଚରିତ୍ରଟା ଏତେ ଭଲ ବର୍ଣ୍ଣନା କରିପାରିବେ, ମୁଁ କ'ଣ କହିବି? ସେ ଲୋକକୁ ଦେଖିଲେ ଜାଣିବି ଏ ଲୋକ ଏତେ ଏତେ ଅନୁମାନ କରି କହିବେ। କୃଷ୍ଣଙ୍କର ନିଜ ଲୋକମାନେ କୃଷ୍ଣ ବିଷୟରେ କହିବେ, ଏ ଯେଉଁ ତଥାକଥିତ ପ୍ରବଚନ ଦେଉଛନ୍ତି ଏଇଟା ମାନେ କ'ଣ ଅଧିକାର ତୁମର କ'ଣ ଅଛି ତୁମେ କହିବ? ତୁମେ ଦେଖିଛ ଭଗବାନଙ୍କୁ ନା? ଖାଲି ବହି ପଢ଼ିକିରି ପଳେଇ କହୁଛ, ତାଙ୍କ ନିଜ ଲୋକ କହିବେ, ନିଜ ଲୋକମାନେ ଶୁଦ୍ଧ ଭକ୍ତମାନେ କୃଷ୍ଣ ବିଷୟରେ ବର୍ଣ୍ଣନା କରିବେ, ତାଙ୍କ ନିଜ ଗୋପୀମାନେ ଯେଉଁମାନେ ଅଛି କହିଲେ ବ୍ରଜବାସୀ ଗଣ ପ୍ରଚାରକ ଧନ ପ୍ରତିଷ୍ଠା ଭିକ୍ଷୁକ ତାରା ନ ହେ ସବ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର କହିଲେ ପ୍ରଚାର କିଏ କରିବ, କେଉଁମାନେ କହିବେ କୃଷ୍ଣ କଥା? ନା ବ୍ରଜବାସୀମାନେ କରିବେ, ସେ ଜଗତରୁ ଯେଉଁମାନେ ଆସିଛନ୍ତି ସେମାନେ ପ୍ରଚାର କରି କହିବେ କୃଷ୍ଣ ବିଷୟରେ। ଆଜିକାଲି କେତେ କେତେ ପ୍ରବଚନ ସେ କୃଷ୍ଣ ବିଷୟରେ ରାଧାଙ୍କ ବିଷୟରେ କହୁଛନ୍ତି, ବୋଗସ ସବୁ। ଏଟା ତୁମର ଅଧିକାର ନାହିଁ କହିବା, ତୁ ଦେଲେ କିଏ ଅଥରାଇଜ୍ କଲା କିଏ? କହିଲେ ରା ପାସ ଗେଲ ରାୟ ପ୍ରଣତି କରିଲା ଆଜ୍ଞା କର ଏଇ ଲାଗି ଆଗମନ ହେଲା। କହିଲେ ଶୀଘ୍ର ଶୀଘ୍ର ଯାଅ ସେ ଏବେ ବସିନ ସଭାରେ, ସେ ତୁମକୁ ସବୁ କହେ। ମିଶ୍ର କହେ ମହାପ୍ରଭୁ ପଠାଇଲା ମୋରେ ତୁମାର ସ୍ଥାନେ କୃଷ୍ଣ କଥା ଶୁଣିବାରେ। ତା କଥା ତ ପଠାଇଲେ ରା ରାମାନନ୍ଦ ସେଠି କହିବା ଆରମ୍ଭ କଲେ, କୃଷ୍ଣ ବିଷୟରେ କହିଲେ। କହିଲା ପରେ କହିଲେ ଦେଖରେ ବାବା ମୁଁ କହୁନି ଏସବୁ କଥା। ରାମାନନ୍ଦ ରାମାନନ୍ଦ କହିସାରିଲା ପରେ କହିଲେ ଯେ କି ନିବୃତ୍ତି ବସାଇଲା କି କଥା ଶୁଣିବେ କହ, ମିଶ୍ରରେ ପଶିଲା କ'ଣ ଶୁଣିବାକୁ ଚାହୁଁଛ କୁହ ମୋତେ ନା। ଆଜ୍ଞା ମୁଁ କ'ଣ କହିବି, ମୁଁ ଗୋଟେ ମୂର୍ଖ ଲୋକ। ସେ କହିଲେ ଆଜ୍ଞା ମୁଁ ମୂର୍ଖ ଲୋକ, ମୋର ହିତାହିତ ମୁଁ ଜାଣିନି, ଆପଣ ମୋ ପାଇଁ ଯେଉଁଟା କଲ୍ୟାଣ ମୋତେ କୁହନ୍ତୁ। କହିଲେ ଆନେରେ କି କଥା ଆମେ ପ୍ରଭୁର ଉପଦେଷ୍ଟା, ଆମେ ତ ଭିକ୍ଷୁକ ବିପ୍ର ତୁମେ ମୋର ପଷ୍ଟା। ମୁଁ ତ କିଛି ଜାଣିନି, ମୁଁ ତ ଭିକ୍ଷୁକ ମୁଁ ବିପ୍ର, ମହାପ୍ରଭୁ ମୋତେ ପଠାଇଲେ ଆପଣ ପାଖକୁ। ଆଉ ମୋର କିଛି ଭଲ ମନ୍ଦ କିଛି ଆମେ ପୁଛିତେ ନା ଜାଣି, କ'ଣ ଭଲ କ'ଣ ମନ୍ଦ ମୁଁ ଜାଣିନି, ତୁମେ ଯେଉଁଟା ଚାହୁଁଛ ଦିନ ଦେଖି କୃପା କରି କହିବ। ଆପଣ ଆପଣ ଜାଣିଛନ୍ତି ମୋ ସ୍ଥିତି କ'ଣ, ଆପଣ ମୋତେ ଦେଖି କୁହନ୍ତୁ। ଯେତେବେଳେ କହିଲେ ସେ ରାମାନନ୍ଦ କହିଚାଲିଲେ, କହିତେ ଲାଗିଲା କୃଷ୍ଣ କଥାର ସାମ୍ରତ ସିନ୍ଧୁ ଉଠାଇଲା, ମାନେ ପୁରା କୃଷ୍ଣ କଥାର ସମୁଦ୍ରଟାକୁ ଆଣି ରଖିଲେ ତା ଆଗରେ ରଖିଲେ। ଆପଣ ପ୍ରଶ୍ନ କରି ପୁଛେ କରେ ନା ସିଦ୍ଧାନ୍ତ, ତୃତୀୟ ପ୍ରହର ହଇଲ ନହେ ନହେ କଥା ଅନ୍ତ। ଯେତେବେଳେ ରାମରାମାନନ୍ଦ କହିବା ଆରମ୍ଭ କଲେ, ସମୁଦ୍ରକୁ ସିନ୍ଧୁକୁ ଉଠାଇଲେ, ମାନେ କୃଷ୍ଣ କଥାର ଅମୃତର ସିନ୍ଧୁ ଉଠାଇଲେ, ଉଠାଇଲା ପରେ କହି ଚାଲିଛନ୍ତି, ତାଙ୍କର ସମୟ ଜ୍ଞାନ ରହୁନି। ତୃତୀୟ ପର ହେଇଗଲାଣି, ସେ ସେବକ ଆସି କହିଲେ ଆଜ୍ଞା ଦିନ ସରିଗଲାଣି ଟିକେ ବନ୍ଦ କରନ୍ତୁ। ସେବକ ଆସି କହିଲେ ହେଲା ଏଠି କହୁଛି ବକ୍ତା ସଦା କହେ ଶୁନ ଦୁହେଁ ପ୍ରେମା ବସେ ଆତ୍ମସ୍ମୃତି ନାହିଁ କଥାରେ ଜାଣିବ ଦିନ ଶେଷ। ସେ ଶୁଣି ଚାଲିଛନ୍ତି ତାଙ୍କର ସମୟ ଜ୍ଞାନ ନାହିଁ, ସେ କହି ଚାଲିଛନ୍ତି ତାଙ୍କ ସମୟ ଜ୍ଞାନ ନାହିଁ। ତେଣୁ ଯେତେବେଳେ ଆସିଲା ସେବକ କହିଲା ଦିନ ହେଲା ଅବସାନ, ଆଜ୍ଞା ଦିନ ସରିଗଲାଣି, ସନ୍ଧ୍ୟା ହେଇଗଲାଣି, ଟିକେ ବନ୍ଦ କରନ୍ତୁ। ତେବେ ରାୟ କୃଷ୍ଣ କଥାରେ କରିଲା ବିଶ୍ରାମ, ସେଇ ସମୟରେ ରାୟ ରାମାନନ୍ଦ ତା କଥାକୁ ବିଶ୍ରାମ କଲେ। ବିଶ୍ରାମ କହିସାରିଲେ ଗୋଟେ କଥା କହିଲେ, ବହୁ ସମ୍ମାନ କରି ମିଶ୍ର ବଡ଼ାୟା ଦେଲା କୃତାର୍ଥ ନା ହେଲା ବୋଲି ମିଶ୍ର ନାଚା କହିଲେ। ସେ କହୁଛି ଗୃହେ ଗାଁ ମିଶ୍ର ଘରେ ଯାଇକି ସ୍ନାନ ଭୋଜନ କରି ଆସିଲେ, ପ୍ରଭୁର ଚରଣ ବନ୍ଦେ ଉଲ୍ଲସିତ ମନେ ପ୍ରଭୁ କହେ କୃଷ୍ଣ କଥା ହଇଲା ଶ୍ରବଣ। ଶୁଣିଲ ତୁମେ ଯାଇଥିଲ ଶୁଣିଲ? ସେ ଗୋଟେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆଜ୍ଞା ଏମିତିଆ ଲୋକ ଅଛନ୍ତି ସବୁ, ବାହାରକୁ ଦେଖିଲା ପରେ ଦେଖୁଛନ୍ତି କ'ଣ ଏଠି ସ୍ତ୍ରୀ ଲୋକମାନେ ସହିତ ମିଳାମିଶା କରୁଛି, ଗୃହସ୍ଥ ଲୋକଟା ଜାଣୁଛି ମହାଭାଗବତ ଇଏ ସବୁ ଜାଣିଛନ୍ତି। କଥା କହିଲେ ମହାପ୍ରଭୁ କହିଲେ ତାକୁ ତୁମେ ଜାଣିନ ସବୁ ଏମିତି ଅଛନ୍ତି। ମିଶ୍ର କହେ ପ୍ରଭୁ ମୋରେ କୃତାର୍ଥ କରିଲା କୃଷ୍ଣ କଥାମୃତ ନବ ମୋର ଡୁବାଇଲା। ଆପଣ ଗୋଟେ ବହୁତ ବଡ଼ ଲୋକ ପାଖକୁ ପଠାଇଦେଲେ ମୋତେ, କିନ୍ତୁ ସେ ଲୋକ ତ କହୁଛି ଆପଣ ସେ କିଛି ଜାଣିନି ବୋଲି କରି। ସେ କହିଲେ ରାୟରାମାନନ୍ଦ କହିଲେ ଦେଖ ଆମେ ବୀଣା ଯନ୍ତ୍ର, ସେ ବୀଣା ଯନ୍ତ୍ର କିଛି ତାର କ'ଣ କ'ଣ ମାନେ ତାର କ'ଣ ଗୋଟେ କ୍ରେଡ଼ିଟ୍ ଅଛି, କର୍ତ୍ତାଳର କ'ଣ କ୍ରେଡ଼ିଟ୍ ଅଛି, ବଜେଇଲା ଲୋକର ହେଉଛି ତାର ବୁଦ୍ଧି ଲାଗୁଛି। ସେଥିରେ କହିଲେ ଦେଖନ୍ତୁ ଆମେ କିଛି ନୁହଁ, ଆମେ ସାଧାରଣ ମନୁଷ୍ୟ, ସିଏ ହେଉଛନ୍ତି ମହାପ୍ରଭୁ ହେଉଛନ୍ତି ବୀଣା, ମୁଁ ହେଉଛି ବୀଣା, ସିଏ ବଜାଉଛନ୍ତି, ମୋ ମୁଖ୍ୟରେ ସିଏ କହୁଛନ୍ତି, ବାସ୍ତବରେ ମୋର କିଛି କହିବାର ନାହିଁ। ମୋର ମୁଖ୍ୟ କଥାୟ କଥା କରେ ପରଚାର, ପୃଥିବୀ ତେ କେ ଜାଣିବି ଏ ଲୀଳା ତାହାର। କହିଲେ ମୋ ମୁଖ୍ୟରେ ସିଏ କହୁଛନ୍ତି, ଆମେ କିଛି କହୁନୁ, ଆମେ ବୀଣା ଯନ୍ତ୍ର, ସିଏ ହେଉଛନ୍ତି ବାଦକ, ତ ମୋର କିଛି କ୍ରେଡ଼ିଟ୍ ନାହିଁ। ତ ମହାପ୍ରଭୁ ବହୁତ ଖୁସି ହେଲେ, କହିଲେ ଦେଖନ୍ତୁ ସେ ରାୟ ରାମାନନ୍ଦ ତୁମେ ଜାଣିନ, ସେ ସେମିତି କହୁଛନ୍ତି,
କାହିଁକି କହିଲେ ଯେଉଁମାନେ ମହାଭାଗବତ ବୈଷ୍ଣବ ସେମାନଙ୍କର ସ୍ଥିତି ହେଉଛି ସେମାନେ ମୋତେ ସବୁ କରିବେ କିନ୍ତୁ କହିବେ ଆମେ କରୁନୁ, ସେଟା ଭଗବାନ କରୁଛନ୍ତି। ସାଧାରଣ ଲୋକମାନେ କ'ଣ କଲା ମାନେ ଆମେ ସାଙ୍ଗେ ସାଙ୍ଗେ ନିଜେ ଆମେ ନିଜେ ନେଉଛେ ପ୍ରଶଂସା ନେଉଛେ। କହିଲେ ମହାଭାଗବତ ମାନଙ୍କର ସେ କହିଲେ ଏଇ ପ୍ରକାର ବୈଷ୍ଣବ ପ୍ରଭୁ କେଇଠି କହୁଛନ୍ତି, ପ୍ରଭୁ କହେ ରାମାନନ୍ଦ, ପ୍ରଭୁ କହେ ରାମାନନ୍ଦ ବିନୟର ଖାନି, ଆପନାର କଥାପର ଆପନାର କଥାପର ମୁଣ୍ଡେ ଦେନାନି। ନିଜେ କହୁଛନ୍ତି କିନ୍ତୁ ମୋ ମୁଣ୍ଡରେ ଥୋଇ ଦେଉଛନ୍ତି ମହାପ୍ରଭୁ କହୁଛନ୍ତି ବୋଲି। ଏଇଟା ହେଉଛି ବୈଷ୍ଣବମାନଙ୍କର ସ୍ୱଭାବ, ଯେଉଁମାନେ ଅତି ଉନ୍ନତ ସ୍ଥିତିର ସ୍ୱଭାବ ବୈଷ୍ଣବ ଅଛନ୍ତି, ଯେଉଁମାନେ ନିଅନ୍ତିନି କୌଣସି ପ୍ରକାର ପ୍ରଶଂସା ନିଅନ୍ତିନି, ଆଉ ପ୍ରଶଂସା ତାଙ୍କୁ ଦେଲେ ମଧ୍ୟ ସେ ପଠେଇ ଦିଅନ୍ତି, ଭଗବାନ ତାଙ୍କ ଗୁରୁକୁ ଦେଇଦିଅନ୍ତି, ତାହେଲେ ଜାଣିବେ ସେ ବୈଷ୍ଣବ। ଯେଉଁ ଭକ୍ତି ବିନୋଦ ଠାକୁରଙ୍କର ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ବ୍ୟାସଙ୍କର ଭାଷାରେ, କନକ କାମିନୀ ପ୍ରତିଷ୍ଠା ବାଗିନୀ ଛାଡ଼ିଆଛି ଯେ ସେହି ତ ବୈଷ୍ଣବ, ପ୍ରଶଂସାକୁ ଛାଡ଼ିଛି ଯେ ସେ ବୈଷ୍ଣବ। ମହାନ ମହାନୁଭବେର ଏଇ ସହଜ ସ୍ୱଭାବ ହଏ, ଆପନାର ଗୁଣ ନାହିଁ ଆପନେ କଥା କହେ, ଯେ ମହାନୁଭବ ସେମାନେ ନିଜ ଗୁଣଟା ବଖାଣନ୍ତିନି, ଅନ୍ୟମାନଙ୍କୁ ପ୍ରଶଂସା ଦିଅନ୍ତି, ସେଇଥିପାଇଁ ରାୟ ରାମାନନ୍ଦ ଏମିତି କହିଛନ୍ତି। ତେଣୁ ଇଏ ହେଉଛି ତାଙ୍କର ବୈରାଗ୍ୟର ନିଦର୍ଶନ, କି ଯୁକ୍ତ ବୈରାଗ୍ୟର ନିଦର୍ଶନ। ତେଣୁ ମହାପ୍ରଭୁର ଯେଉଁମାନେ ଭକ୍ତ ପୂର୍ବରୁ ଯାହା କୁହାଗଲା, ଯେଉଁମାନେ ମହାପ୍ରଭୁଙ୍କର ଅନୁଗତ ହେବେ, ତାଙ୍କର ଭକ୍ତମାନଙ୍କର ଅନୁଗତ ଗୁରୁପ୍ରିୟଜନମାନଙ୍କର ଯୁକ୍ତ ବୈରାଗ୍ୟଟା ଆସିବ, ଘରେ ରହିବେ ସବୁଥିବ, କିନ୍ତୁ ଅନ୍ତରରେ କିଛି ଭୋଗ କାମନା ନାହିଁ, ଭୋଗ କରିବାରେ କିଛି ନାହିଁ, ସବୁଥିବ କିଛି ଭୋଗ କରିବାର କାମନା କିଛି ନାହିଁ, ଏଇଟା ହେଉଛି ଯୁକ୍ତ ବୈରାଗ୍ୟ। କୃଷ୍ଣଙ୍କର ସବୁ କୃଷ୍ଣଙ୍କର ଏଇ ଭାବନାଟା ରହିବ, ଏଇ ଭାବନାଟା ହେଉଛି ବୈରାଗ୍ୟ, ବିରାଟ ବୈରାଗ୍ୟ। ଏ ତ୍ୟାଗ କରି କୌଣସି ସ୍ଥାନକୁ ଚାଲିଯିବା ନିର୍ଜନ ସ୍ଥାନରେ, ଏଠି କିଛି ଗୋଟେ କ୍ରେଡ଼ିଟ୍ ନୁହଁ, ମୋତେ କହିଲା କିଛି କ୍ରେଡ଼ିଟ୍ ନାହିଁ ଏଥିରେ, କ'ଣ ଏଠି ଯାଇକି ମନେକର ଏଠି ଆପଣ ରହୁଛନ୍ତି ବିଷୟ ଭୋଗ ବିଷୟରେ ରହୁଛନ୍ତି ପ୍ରଭୁପାତ, ସେଥିପାଇଁ ଦେଖନ୍ତୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର ଯେତେ ସବୁ ଆଶ୍ରମ କରିଛନ୍ତି, ଗୋଡ଼ିଆ ମଠ କରିଛନ୍ତି ସମଗ୍ର ଭାରତବର୍ଷରେ 64 ଗୋଡ଼ିଆ ମଠ ସବୁ ବଡ଼ ବଡ଼ ସିଟିରେ କରିଛନ୍ତି, ପ୍ରଭୁପାତ ତାଙ୍କ ଗୁରୁଙ୍କୁ ଅନୁସରଣ କରି ସମଗ୍ର ବିଶ୍ୱରେ ଯେଉଁ କଲେ, ଇସ୍କନ୍ କଲେ, ୱାଶିଂଟନ ଡିସି, ନ୍ୟୁୟର୍କ ସହରରେ କଲେ, ଏସବୁ କଲେ, କାଲକାଟା ବମ୍ବେ ଏସବୁ କରିଛନ୍ତି, ସବୁ ବଡ଼ ବଡ଼ ସିଟିରେ କରିଛନ୍ତି, ଏଇଠି କେତେ ବୈରାଗୀ ଦେଖାଯିବ, ଆପଣ କେତେ ବିରକ୍ତ ଅଛନ୍ତି, କେତେ ସାଧାରଣ କରୁଛନ୍ତି, ପୁରା ପରୀକ୍ଷା ହେଇଯାଉଛି ପ୍ରତି ମୁହୂର୍ତ୍ତରେ, ହିମାଳୟ ଯାଏ ରହିବ ଗିରିଗୁମ୍ଫାରେ କେଉଁଠି ରହିଲେ, ପରୀକ୍ଷା ଫରୀକ୍ଷା କିଛି ନାହିଁ ସେଠି, ତୁମେ ତୋର ଭଜନ କଲ, ତୁମେ କେହି କହିବାର ନାହିଁ, ତୁମେ ଯାହା ମାଗି ଆଣିଲେ ସେଟା ଖାଇଲେ ବସିଲ, ସେଠି କ'ଣ ବୈରାଗ୍ୟ କିଏ ଜାଣିଲ, କିନ୍ତୁ କେତେ ବୈରାଗ୍ୟ କେତେ ବୈରାଗ୍ୟ ଆସିଲା ଜାଣିଲେ, ଟେଷ୍ଟ କରୁଛୁ କେଉଁଠି, ପିଲାଟା ପାଠ ପଢ଼ୁଛି, ପରୀକ୍ଷା ଦେଲା ପରେ ଜଣାପଡ଼ୁଛି କେତେ ପଢ଼ିଛି ନା କ'ଣ ପଢ଼ୁଛି, ସେମିତି ଏଠି କେତେ ବୈରାଗ୍ୟ ଧାରା ପଡ଼ିବ, କେତେ ବୈରାଗ୍ୟ, ପ୍ରଚୁର ପ୍ରାଚୁର୍ଯ୍ୟ ଅଛି, ଧନ ଆସୁଛି, ବଡ଼ ପଦବୀରେ ପ୍ରେଜେଣ୍ଟ କରିଦିଆଯାଇଛି ମନ୍ଦିରରେ, ବଡ଼ ପ୍ରବଚନ ଦେଉଛି, କି ସନ୍ନ୍ୟାସୀ ଅଛ, କେତେ ସେ କହୁଛି, ପ୍ରଭୁପାତ କହିଛନ୍ତି ଗୋଟେ ଭାଗବତରେ କହିଛନ୍ତି, ଇଟ୍ସ ନଟ୍ ଏ ବିଗ୍ ସରପ୍ରାଇଜ୍ ୱାନ୍ ଇଜ୍ ଏଜୁକେଟେଡ୍ ଇନ୍ ଦ ପ୍ରେଜେନ୍ସ ଅଫ୍ ୱିମେନ୍ ଆଣ୍ଡ ମନି, ଏଇଟା କିଛି ଅଦ୍ଭୁତ କଥା ନୁହେଁ, ଏଇଟା କେତେ ଜନ୍ମ ଧରି କରିକି ଆସିଛେ, ସେଇଠି ସମସ୍ତଙ୍କୁ ଗୋଟେ ଇଣ୍ଡିକେଟର୍ ଦିଆହେଇଛି କେତେ ତୁ ଭକ୍ତି କରୁଛୁ, ସେଇଠି ଜଣାପଡ଼େ କି ୟାଙ୍କ ପ୍ରେଜେନ୍ସରେ ଏଜୁକେଟେଡ୍ ହେଉଛୁ ନା ନାହିଁ, ଧନ ଆସୁଛି, ପଦବୀ ଆସୁଛି, ନାରୀ ପୁରୁଷ ଅଛନ୍ତି, ସେଠି ମନ ବିଚଳିତ ହେଉଛି ନା ନାହିଁ, ଯଦି ସେଇଟା ହେଉଛି ତା ମାନେ ଆହୁରି କାମ ବାକି ଅଛି, ହେଇନି କିଛି, ଏଠି ପରୀକ୍ଷା ପ୍ରତି ମୁହୂର୍ତ୍ତରେ ଆସୁଛି, ସମସ୍ତଙ୍କୁ ଆସୁଛି, କୌଣସି ବୈଷ୍ଣବ ଏମିତି ଖୁସିରେ ନାହାନ୍ତି, ବୁଝିପାରିଲେ, କୌଣସି ବୈଷ୍ଣବ ଖୁସିରେ ନାହାନ୍ତି, ହଂସ ପାଣିରେ ପହଁରୁଛି କେତେ ସୁନ୍ଦର ଦେଖାହେଉଛି, କିନ୍ତୁ ତଳେ ପେଡେଲିଂ କରୁଛି ସେ, ନହେଲେ ବୁଡ଼ିବ ସେ, ସେମିତି ଭକ୍ତ ସେମିତି ଦେଖାହେଉଛି ପୁରା କିଛି ନାହିଁ, ବଢ଼ିଆ ପ୍ରବଚନ ଦେଉଛି, ବଢ଼ିଆ ସନ୍ନ୍ୟାସୀ, ବଡ଼ ଏ ଭକ୍ତ, ବଢ଼ିଆ ପୂଜାରୀ ସବୁ ଅଛି, ଅନ୍ତରରେ ସେ ପେଡେଲିଂ କରୁଛି, ନହେଲେ ବୁଡ଼ିବ ସେ, ପେଡେଲିଂ ଚାଲିଛି, ତା ଭିତରେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଗୌରାଙ୍ଗ ମୋତେ ରକ୍ଷା କର, ଏଠି ରକ୍ଷା କର, ବାହାରେ ଦେଖାହେଉଛି ଲୋକ ସୁନ୍ଦର ଭକ୍ତ, ବଢ଼ିଆ ଭକ୍ତ, ଅନ୍ତରରେ ସେ ତାର ପରିଶ୍ରମ ଚାଲିଛି, ଅନ୍ତରେ କର୍ମଠ ସେ, ଏଇଟା ଯୁକ୍ତ ବୈରାଗ୍ୟ, ଗୌରାଙ୍ଗଙ୍କର କରୁଣାରୁ ସେ ବୈରାଗ୍ୟ ଆସିବ, ଆସିବ, ସେ ସହରରେ ରହୁ, ବଜାର ହଉ, ଯେଉଁଠି ରହୁ, ୱାଶିଂଟନ ଡିସିରେ ହଉ, ଯେତେ ବଡ଼ ସହର ବଜାର, ଯେତେ ପ୍ରାଚୁର୍ଯ୍ୟ ଭିତରେ ରହିଲେ ହୁଅନ୍ତୁ, ଅନ୍ତରେ ଭୋଗ କାମନା ନାହିଁ, ଆପଣ ବିଚାର କଲେ ଗୋଟେ ଟେମ୍ପୁଲ ପ୍ରେସିଡେଣ୍ଟ ଯାଉଛି, ଆମେରିକା ଯାଉଛି, ମୁଣ୍ଡରେ ମୁଣ୍ଡେ ଚିନ୍ତା ନେଇକି ଯାଉଛି, ପେୟର ପେନ୍ ଗଲେ କି ସୁଖ ଲାଗୁଛି ତାକୁ, ଯାଉଛନ୍ତି ଯିଏ ଯୁଆଡ଼େ ଯାଉଛନ୍ତି, ମନ୍ଦିରଟା ପୁରା କେତେ ଗୋଟେ ଭାରତ ମୁଣ୍ଡ ଭିତରେ ଯାଉଛି, ବାହାରୁ ଦେଖାହେଉଛି କ'ଣ ଏରେ ବଢ଼ିଆ ବୁଲୁଛି, ଆମେରିକା ଆମେରିକା ବୁଲୁଛି, ନା ନା ତା ଭିତରେ ଯେଉଁ ଭାର ନେଇକି ଯାଉଛି ସେଇଟା କିଏ ଦେଖୁଛି, ସେଇଟା ହେଉଛି କୃଷ୍ଣଙ୍କ ପାଇଁ ସେ ଚିନ୍ତା ଉଠାଉଛି, ଦୁଃଖ ଉଠାଉଛି, ସବୁ ଏନ୍ଜୟମେଣ୍ଟ କିଛି ନାହିଁ ଜଗତରେ, କିଛି ନାହିଁ, ଆଉ ଯିଏ ଭଗବାନ ପାଇଁ ଏତିକି ଦୁଃଖ କରୁଛି, କଷ୍ଟ କରୁଛି, ତାଙ୍କ ପାଇଁ ସବୁ ଚିନ୍ତା ଉଠାଉଛି, ସେ ଗୌରାଙ୍ଗଙ୍କର କରୁଣା ପାଇବ, ସେ ତାର ହେଲା ଯୁକ୍ତ ବୈରାଗ୍ୟ, ସେ ଗୋଟେ ପ୍ରାଚୁର୍ଯ୍ୟ ଭିତରେ ଥିଲେ ରହିଲେ ମଧ୍ୟ ଭୋଗ କରିବାର ସ୍ପୃହା ଟିକେ ବି ନାହିଁ, ରାମାନନ୍ଦଙ୍କୁ ନହେଲେ ଛାଡ଼ି ପଳେଇଲେ ବୈରାଗ୍ୟ କ'ଣ କରିବେ, କେଉଁଠି ଯିବେ, କ'ଣଟା ଛାଡ଼ିବେ ଆପଣ,
ସେଟା ଗୁରୁ ସେବାରେ ଆସେ, ଯୁକ୍ତ ବୈରାଗ୍ୟ ଆସେ। ମହାପ୍ରଭୁଙ୍କ ନିତ୍ୟାନନ୍ଦ ପ୍ରଭୁଙ୍କ ସେବା ଗୁରୁ ସେବା, ଯୁକ୍ତ ବୈରାଗ୍ୟ ଆସେ। ଦେଖେଇଲେ ସେ ନାରୀ ଅଛି, ତାଙ୍କ ସ୍ପର୍ଶ କରୁ ସବୁ କରୁଛି, ଅନ୍ତର ଭିତରେ କାମନା କିଛି ଦେଖେଇଲେ। ମହାପ୍ରଭୁଙ୍କର ଗଣ ଭିତରେ ସବୁ ପ୍ରକାର ଭକ୍ତ ଅଛନ୍ତି, ପୁରା ବିଯୁକ୍ତ ବୈରାଗ୍ୟ କହିଲେ ରଘୁନାଥ ଦାସ ଗୋସ୍ୱାମୀ ବଡ ଦୈନ୍ୟ, ସେ ରୂପ ଗୋସ୍ୱାମୀ ସନାତନ ଗୋସ୍ୱାମୀ। ଏଇଠି ଦେଖନ୍ତୁ ସେ ରାୟ ରାମାନନ୍ଦ ବିଷୟରେ ଦେଖନ୍ତୁ, ଗୃହସ୍ଥ ପୁଣି ରାଜା ଗଭର୍ଣ୍ଣର ଥିଲେ, କିନ୍ତୁ ପୁଣି ନାରୀ ସହିତ ରହୁଛନ୍ତି, ପୁଣି ତାଙ୍କ ସହିତ ବ୍ୟବହାର କରୁଛନ୍ତି, ତାଙ୍କୁ ସବୁ ତାଙ୍କ ଅଙ୍ଗ ମାର୍ଦ୍ଦନ କରିବା, ତାଙ୍କ ଅଙ୍ଗଭଙ୍ଗୀ ଶିଖେଇବା, ନୃତ୍ୟ ଶିଖେଇବା, ନିବୃତ କକ୍ଷ ଭିତରେ ଅନ୍ତରେ ଭୋଗ କାମନା ନାହିଁ। ମହାପ୍ରଭୁ କହିଲେ ସେ ମୋଠାରୁ ବଡ଼, ସେ ମୁଁ ସନ୍ନ୍ୟାସ ହେଲେ ମଧ୍ୟ ମନ ଭିତରେ ବିକାର ଆସୁଛି, ତାର ବିକାର ନାହିଁ, ଯାହା ତା ପକ୍ଷ ସେ ଶୁଣିବୁ ଯା। ମହାପ୍ରଭୁ ରାଗି କହିଲେ, ପରେ ଗୁରୁଦେବ ବଢ଼ିଆ କିରି କହିଲେ, ରାଗି କହିଲେ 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 ବୈଷ୍ଣବମାନଙ୍କୁ ବୁଝିପାରିବେ। ସେ କହିଲେ ମହାପ୍ରଭୁର ଗଣେର ଦୁର୍ଗମ ମହିମା, ତାଙ୍କ ମହିମା ସବୁ ଦୁର୍ଗମ, କୌଣସି ସାଧାରଣ ଲୋକ ତା ଭିତରେ ପ୍ରବେଶ କରିବାର ଅଧିକାର ନାହିଁ, କେବଳ ଯେଉଁମାନେ କେବଳ ବିନୟ ପ୍ରାର୍ଥନା କରିବେ, ଧ୍ୟାନରେ ତାଙ୍କୁ ପ୍ରାର୍ଥନା କରି ତାଙ୍କର କୃପା ଭିକ୍ଷା କରିବେ, ସେମାନେ ବୈଷ୍ଣବ କୃପାରୁ ବୈଷ୍ଣବ ଚିହ୍ନି ହେବ। ନହେଲେ ବୈଷ୍ଣବକୁ ତୁମେ ସେମିତି ଏଇ ଚକ୍ଷୁରେ ଦେଖିଲେ ମାପିଲେ ମାପିପାରିବନି, ତା ଅନ୍ତରେ କ'ଣ ଚାଲିଛି ବୋଲେ। ଠିକ ଜୟ ଶ୍ରୀମଦ୍ ଭଗବତ ଜୟ, ଜୟ ଶ୍ରୀ ଚୈତନ୍ୟ ମହାପ୍ରଭୁ କି ଜୟ, ଚୈତନ୍ୟ ଚରିତାମୃତ କି ଜୟ, ଶ୍ରୀ ରାୟ ରାମାନନ୍ଦ କି ଜୟ, ସେ ମହାପ୍ରଭୁଙ୍କର ଆବିର୍ଭାବ ତିଥି ମହୋତ୍ସବ କି ଜୟ, ନିତାୟ ଘୋର ପ୍ରେମାନନ୍ଦେ ହରେ କୃଷ୍ଣ ହରେ କୃଷ୍ଣ।